ଟଙ୍କା ଲାଇଫ୍ ମନ୍ତ୍ର ୱିଥ୍ ଡକ୍ଟର ହର ପ୍ରସନ୍ନଙ୍କୁ ସ୍ୱାଗତ କରୁଛି ମୁଁ କୁଷ୍ମିତା। ତେବେ ପ୍ରତିଥର ହର ସାର୍ ଆମ ସହିତ ଜୀବନର କଳା ବା ଲାଇଫ୍ ସ୍କିଲ୍ ସମ୍ପର୍କରେ ଆମ ସହିତ ଆଲୋଚନା କରନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ 10ଟି ଲାଇଫ୍ ସ୍କିଲ୍କୁ ଆମେ ସମସ୍ତଙ୍କୁ ଅବଗତ କରାଇଛି। ତେବେ ସେ 10ଟି ଲାଇଫ୍ ସ୍କିଲ୍ ସମ୍ପର୍କରେ ସାର୍ ଆମ ସମସ୍ତଙ୍କ ସହିତ ଆମେ ଯେତିକି ୟୁଥ୍ ଏଠି ଅଛୁ ସମସ୍ତଙ୍କ ସହିତ ପ୍ରତି ୱିକ୍ରେ ଡିସ୍କସ୍ କରନ୍ତି। ତ ୟା ଭିତରେ 6ଟି ଏପିସୋଡ୍ ଆମେ ଅତିକ୍ରମ କରିସାରିଛୁ। ଲାଷ୍ଟ ୱିକ୍ରେ ଯାହା ଟପିକ୍ ରହିଥିଲା ପ୍ରୋବ୍ଲେମ୍ ସଲ୍ଭିଂ ବା ସମସ୍ୟା ସମାଧାନର କଳା ସମ୍ପର୍କରେ ସାର୍ ଆମକୁ କହିଥିଲେ। ତେବେ ଆଜି କ'ଣ ଟପିକ୍ ରହିଛି ସେ ସମ୍ପର୍କରେ ସାର୍ ଆମକୁ କହିବେ, ସମସ୍ତଙ୍କୁ ଆମ ସହିତ ଡିସ୍କସ୍ ମଧ୍ୟ କରିବେ। ତେବେ ତା ସହିତ ମୁଁ କହି ରଖିବାକୁ ଚାହୁଁଛି ଯେଉଁମାନେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ଯେତିକି ତା ସହିତ ଯେଉଁମାନେ ଆମ ଲାଇଭ୍ ଅଡିଏନ୍ସ ଅଛନ୍ତି, ସମସ୍ତେ ନିଜର ପ୍ରଶ୍ନ ସାଙ୍ଗକୁ ରଖିପାରିବେ। ଆଉ ଯାହା ବି ଟପିକ୍ ରିଲେଟେଡ୍ ଯାହା ବି କ୍ୱେଶ୍ଚନ୍ ରହିଛି ସେ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ପାଇପାରିବେ। ତା ସହିତ ଯେଉଁମାନେ ଲାଇଭ୍ ଅଡିଏନ୍ସ ଅଛନ୍ତି, ଆପଣମାନେ ମଧ୍ୟ ଯେହେତୁ ପ୍ରୋଗ୍ରାମ୍ ଆମ ଲାଇଭ୍ ଚାଲିଛି, ଫେସବୁକ୍ର ଲାଇଭ୍ କମେଣ୍ଟ ବକ୍ସରେ ଆପଣ ନିଜ ପ୍ରଶ୍ନ ରଖିପାରିବେ ଆଉ ଉତ୍ତର ପାଇପାରିବେ। ତେବେ ସାର୍, ଲାଷ୍ଟ ୱିକ୍ରେ ଆମେ ଯାହା ଡିସ୍କସ୍ କରିଥିଲୁ ପ୍ରୋବ୍ଲେମ୍ ସଲ୍ଭିଂ, ସମସ୍ୟା କେମିତି ସମାଧାନ କରିବା ସେ କଳା ବିଷୟରେ, ଆଜି କ'ଣ ଟପିକ୍ ରହିଛି? ଆଜି ଯେଉଁ ଟପିକ୍ ରହିଛି ସେ ଟପିକ୍ ହେଲା କମ୍ୟୁନିକେସନ୍, ବାର୍ତ୍ତାଳାପ, କଥାବାର୍ତ୍ତା, ଆଲୋଚନା, ଯୋଗାଯୋଗ, ଯାହା କହିପାରିବ ତାକୁ। କାରଣ କମ୍ୟୁନିକେସନ୍ ଏଭଳି ଗୋଟେ ଶବ୍ଦ, ସେଇଟା ସମସ୍ତଙ୍କର ଜୀବନରେ ଓତପ୍ରୋତ ଜଡ଼ିତ, ମାନେ ସକାଳୁ ଆରମ୍ଭ କରି ରାତିରେ ଶୋଇଲା ପର୍ଯ୍ୟନ୍ତ କମ୍ୟୁନିକେସନ୍। ଆଉ ଆମେ ଗତଥର ଯେଉଁ ଆଲୋଚନା କରିଥିଲୁ ଯେ ପ୍ରୋବ୍ଲେମ୍ ସଲ୍ଭିଂ, ସବୁ ପ୍ରୋବ୍ଲେମ୍ ଆରମ୍ଭ ହୁଏ ଏ କମ୍ୟୁନିକେସନ୍ର ଗ୍ୟାପ୍ରେ, ସବୁ ପ୍ରୋବ୍ଲେମ୍ ଆରମ୍ଭ ହୁଏ କମ୍ୟୁନିକେସନ୍ର ଗ୍ୟାପ୍ରେ, ଆଉ କିଛି ନାହିଁ। ଯିଏ ଯେଉଁଗୁଡ଼ିକ କ'ଣ ନା କମ୍ୟୁନିକେସନ୍ ଗ୍ୟାପ୍। ମୋ ଜଣେ ଭଦ୍ରବ୍ୟକ୍ତି କହିଲେ, ଆଜ୍ଞା ମୋ ଘରେ ବହୁତ ପାଟିତୁଣ୍ଡ କଜା ହେଲା। ମୁଁ କହିଲି, କ'ଣ ନା କମ୍ୟୁନିକେସନ୍ ଗ୍ୟାପ୍? ମୁଁ କହିଲି, ସେଇଟା କ'ଣ କମ୍ୟୁନିକେସନ୍ ଗ୍ୟାପ୍? କ'ଣ କିଛି ଗୋଟେ ଅଛି କି ଆଳୁ କି ପିଆଜ ସେମିତି କିଛି ଅଛି କି କମ୍ୟୁନିକେସନ୍ ଗ୍ୟାପ୍? ନା ସାର୍, କମ୍ୟୁନିକେସନ୍ ଗ୍ୟାପ୍। ତାପରେ ପୁଣି କହିଲେ, କ'ଣ ଜେନେରେସନ୍ ଗ୍ୟାପ୍? କ'ଣ ଜେନେରେସନ୍? ନା ମୋ ବାପା ବି ଅଛନ୍ତି, ମୁଁ ଅଛି, ମୋ ପୁଅ, ଆମେ ତିନିଟା ଜେନେରେସନ୍ ଅଛୁ, ସେ ଗ୍ୟାପ୍। ମୁଁ କହିଲି, ଗ୍ୟାପ୍ କ'ଣ? ତେଣୁ ଅନେକ ସମୟରେ ଆମେ ଏଇ ଯେଉଁ କମ୍ୟୁନିକେସନ୍ଟାର ଯେଉଁଟା ଅଛି, ଯେଉଁଟାକି ଆମର ଜୀବନର ଧାରା, କାରଣ ବିନା ଆମେ ଯାହା କାମ କରୁ ତା ପୂର୍ବରୁ ଗୋଟେ କମ୍ୟୁନିକେସନ୍ ଥାଏ। ଏ ଭାଇ ଶୁଣିଲୁ, କହିଲେ ସେ ଆସିଲା, ଏ ଭାଇ ଏଇଟା ନେଲୁ ସେ କଲା, ଯାହା ହେଉଛି ତ କମ୍ୟୁନିକେସନ୍ ଆରମ୍ଭ ହେଉଛି ନା। କମ୍ୟୁନିକେସନ୍ ବିନା ଆମେ ରହିପାରିବା? ଇଭିନ୍ ଯିଏ ଯଦି ଚୁପ୍ ରହିଛି, ଏ ଭାଇ ଇଏ କ'ଣ ସବୁଦିନ କଥାବାର୍ତ୍ତା କରେ, ଆଜି କ'ଣ ଚୁପ୍ ରହିଛି, ରାଗିଛି କି? ମାନେ ତା ଚୁପ୍ ରହିବାଟା ବି ଆରମ୍ଭ ହେଇଗଲା ପ୍ରୋବ୍ଲେମ୍, ନାଇଁ କି? ଯେ ସବୁବେଳେ ବକ୍ବକ୍ ହେଉଛି, ସେଦିନ ଦିନେ ଚୁପ୍ ରହିବ, ନିଶ୍ଚୟ କିଛି ବୋମା ଫୁଟିବ, ଏ ହେଲା କଥା ନାଇଁ। ଆଚ୍ଛା, ଯଦି ତୁମେ ଗୋଟେ କ୍ୱେଶ୍ଚିନ୍ ପଚାରିବ, ଭାଇ ଚା ପିଇବାକୁ ଯିବୁ, ସେ କିଛି କହିଲାନି, ଭଲ ଭଲ କିରି ଅନେଇଲା, ତୁମକୁ ରାଗ ହେବନି? ହଁ କି ନାହିଁ କହୁନୁ, ଅନେଇଛୁ କ'ଣ? ଏ ସବୁଗୁଡ଼ା କମ୍ୟୁନିକେସନ୍ ରିଲେଟେଡ଼। କମ୍ୟୁନିକେସନ୍ ଅର୍ଥ ନୁହେଁ ଯେ ଖାଲି କଥା କହିବା, କାରଣ ଆମେ କମ୍ୟୁନିକେସନ୍ରେ ଦେଖିଛୁ 90% ହେଉଛି ବଡି ଲାଙ୍ଗୁଏଜ୍, ନନ୍ ଭର୍ବାଲ୍, ଆଉ 10% କହିବା। ଆମେ ଅନେକ ହାତରେ ଡାକୁଛୁ, ଆଙ୍କ ଆଙ୍କ ମେ ବାତ୍, ଆଜିକାଲି ୟଙ୍ଗ ପିଲାମାନେ ଯେଉଁ ଆଖିରେ ଏମିତି ଛାଡ଼ି ଦେଇକିରି, ବାପା ଅଛନ୍ତି ଚାଲୁ ସେଇଆ ହେବ, କ'ଣ କହୁଛ? ହଁ ଦେଖନ୍ତୁ ହସିଦେଲା। ତେଣୁ ସେଇଗୁଡ଼ାକ ଯେଉଁ ସବୁ ହେଉଛି କମ୍ୟୁନିକେସନ୍, ତେଣୁ ଏଇଥିରେ ବୁଝିବା ଦରକାର, ଜୀବନରେ ଯଦି ଆମେ ସୁଖ ଶାନ୍ତି ଆଉ ସଫଳ ଚାହୁଁଛୁ, ପ୍ରଥମ କଥା ହେଉଛି ଏଇ ଯେଉଁ କମ୍ୟୁନିକେସନ୍, ବା ଏଠି ଆମେ କମ୍ୟୁନିକେସନ୍ ମାନେ ଗାଡ଼ି ମଟର ଯିବା କଥାରେ ପଡ଼ିନି, ଏ ଯେଉଁ ବାର୍ତ୍ତାଳାପ, କଥାବାର୍ତ୍ତା, ଭାବର ଆଦାନ ପ୍ରଦାନ, ମନର ଭାବକୁ ଅନ୍ୟକୁ କହିବା, ମୁଁ ମନରେ ଯାହା ଭାବୁଛି ମୁଁ ଅନ୍ୟମାନଙ୍କୁ, ସେ ମୋ ପରିବାର ଲୋକ ହୁଅନ୍ତୁ, ଅଫିସ୍ ହୁଅନ୍ତୁ, ବାହାରକୁ, ଠିକ୍ ଭାବରେ କହିପାରୁଛି କି ନାହିଁ, ମୁଁ ଠିକ୍ ଭାବରେ କହୁଛି ସେ ଠିକ୍ ଭାବରେ ବୁଝିପାରୁଛି କି ନାହିଁ, ଏଇ ଯେଉଁ ମୁଁ କହିବି ସେ ବୁଝିବ, ତେଣୁ ଇଏ ଗୋଟେ ବଡ଼ ପ୍ରୋସେସ୍ କମ୍ୟୁନିକେସନ୍ ପ୍ରୋସେସ୍ରେ। ଖାଲି ଜାଣିଦେବା ଦରକାର, ସାଇଣ୍ଟିଫିକାଲି 5ଟା ଏଲିମେଣ୍ଟ ଅଛି। ମୁଁ କହୁଛି, ମୁଁ ହେଲି ପ୍ରେରକ, ଯିଏ ଶୁଣୁଛି ସିଏ ହେଲା ଗ୍ରାହକ, ଶୁଣିଲା ରିସିଭର, ଯାହା କହୁଛି ସେଇଟା ହେଲା ମେସେଜ୍, ଯେଉଁଥିରେ ମିଡ଼ିୟମ୍ରେ କହୁଛି, କାଗଜରେ ଲେଖି କହିଲି କି ମୁହଁରେ କହିଲି ଫୋନ୍ରେ, ସେ ହେଲା ମିଡ଼ିୟମ୍ଟା ହେଲା, ମେସେଜ୍ ହେଲା ଯାହା କହୁଛି। ଆଉ ଗୋଟେ କଥା ହେଲା, ଏଇସବୁ କଥାବାର୍ତ୍ତା ବେଳେ ଯେଉଁ ଫ୍ୟାକ୍ଟର ଗୁଡ଼ାକ ବାଧା ସୃଷ୍ଟି କରୁଛି, ମନେକ ଆମେ ଦୁଇ ଜଣ କଥାବାର୍ତ୍ତା ହେଉଛେ, ତମ ଗୋଟେ ସାଙ୍ଗ ଆସିଗଲା, ତମେ ସେଆଡ଼କୁ ଅନେଇଲ, ବାଧା ହେଲା, ଶୁଣିପାରିଲନି, ଅର୍ ଗୋଟେ ମାଇକ୍ରେ ଯେଉଁ ଗୋଟେ ଶବ୍ଦ ହେଲା ଶୁଣିପାରିଲନି। ତେଣୁ ଏଇଭଳି 5ଟା ଏଲିମେଣ୍ଟ ରହୁଛି, ସହଜ କଥା ନୁହଁ। ମୁଁ ଯେଉଁଟା କହୁଛି, ମୁଁ ତମକୁ ବୁଝେଇ ଦେଉ ସାଇଣ୍ଟିଫିକ୍ ଜିନିଷଟା, ମନେକର ମୁଁ କହିବି, ମୁଁ ଯଦି ମୋ ପୁଅକୁ କହିବି ସେଇଟା ଅଲଗା ପ୍ରକାର, ମୁଁ ଯଦି ମୋ ଭାଇକି କହିବି ଅଲଗା ପ୍ରକାର, ବଡ଼ ଭାଇକି କହିବି ସେଇ କଥାଟା କିନ୍ତୁ ଅଲଗା ପ୍ରକାର, ସାନ ଭାଇକି କହିବି ଅଲଗା ପ୍ରକାର, ମୋ ବାପାଙ୍କୁ କହିବି ଅଲଗା ପ୍ରକାର, ମୋ ସ୍ତ୍ରୀକି କହିବି ସେଇଟା ଅଲଗା ପ୍ରକାର, ସେଇଠି ଏପଟେ ମୋ ସ୍ତ୍ରୀ ଅଛି, ଏପଟେ ମୋ ମଦର ଅଛି, ଆକୁ କହିବି ସେଇ କଥା ଅଲଗା ପ୍ରକାର, ଆକୁ କହିବି ଅଲଗା ପ୍ରକାର। ତେଣୁ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ୱେରେ କହିଲେ ହିଁ ସେ କଥାଟା ନେବେ ଭିତରକୁ ଏବଂ ଶୁଣିବେ ବା ବୁଝିବେ। ତେଣୁ କମ୍ୟୁନିକେସନ୍ଟା ଏତେ ସହଜ ବ୍ୟାପାର ନୁହଁ। ହଁ ମୁଁ ତାକୁ କହିଦେଲି ସେ ବୁଝିଲାନି, ହଁ ଏଇଟା କହିଦେବା ସହଜ, ମୁଁ କହିଲି ସେ ବୁଝିଲା ନାହିଁ, କିନ୍ତୁ ସେଇଠି ହେଉଛି ମୁଁ ତାକୁ ବୁଝେଇ ପାରିଲି ନାହିଁ,
ମୁଁ ତାକୁ କିନ୍ତୁ କହିଲା ସାର୍ ସେ ଶୁଣିଲାନି ବୁଝିଲାନି ନାହିଁ ସିଏ ଯେମିତି ବୁଝିବ ମୁଁ ସେମିତି କାହିଁକି କହିପାରିଲି ନାହିଁ ପ୍ରଶ୍ନ ବହୁତ ଲୋକ କହନ୍ତି ଆଜ୍ଞା ମୁଁ କହୁଛି ମୋ ପୁଅ ମୋ କଥା ଶୁଣୁନି ମୋ ସ୍ତ୍ରୀ ମୋ କଥା ଶୁଣୁନି କିଏ କହୁଛି ମୋ ବୋହୂ ମୋ କଥା ଶୁଣୁନି ଟିଚରମାନେ କହୁଛନ୍ତି ଷ୍ଟୁଡେଣ୍ଟ ମୋ କଥା ଶୁଣୁନି ଆଉ ବୟଫ୍ରେଣ୍ଡ ପେପଣ୍ଡ ପାଟିତୁଣ୍ଡ ହେଇକି ବର୍ଷ ଖଣ୍ଡେ ବୁଲାବୁଲି କରିବେ ଗୁପ୍ଚୁପ୍ ଖାଇବେ ସବୁ କରିବେ ତାପରେ ପାଟିତୁଣ୍ଡ ପଡ଼ିବ କ'ଣ ନା ଆମର କମ୍ୟୁନିକେସନ ଗ୍ୟାପ୍ ଚାଲିଛି ଯେମିତି ବର୍ତ୍ତମାନ ଶୀତ ଜୋରରେ ଚାଲିଛି ତାଙ୍କର କମ୍ୟୁନିକେସନ ଗ୍ୟାପ୍ କାହିଁକି ନା ସେ ମୋ କଥା ଶୁଣୁନାହାନ୍ତି ସେ ମୋ କଥା ମୁଁ ଶୁଣୁନାହାନ୍ତି ତେଣୁ ଏଇ ଯେଉଁ କମ୍ୟୁନିକେସନଟାକୁ ମୋର ପ୍ରଥମ କହିବା କଥା ଆକୁ ସହଜ ବୋଲି ଭାବ ନାହିଁ କରେକ୍ଟ ହାତେ ମାପି ଚାଖେଣେ ଚାଲିବାର ଅଛି ବର୍ତ୍ତମାନ ମୁଁ ସେକେଣ୍ଡକୁ ଆସିବି ଯେ କମ୍ୟୁନିକେସନରେ କ'ଣ ବାଧା ସୃଷ୍ଟି କରେ ପ୍ରଥମ ବାଧା ସୃଷ୍ଟି କରେ ଓଭର କନଫିଡେନ୍ସ ଆଇ ନୋ ଏଭ୍ରିଥିଙ୍ଗ ହଁ ଏ ଶୁଣ ସେ ମୋ ସାଙ୍ଗଟା ବୁଝିବୁ ନା ଏ ଶୁଣ ତୁ ଏଇଟା କରୁ କିନ୍ତୁ ମୁଁ କହିଲା ବେଳେ ସେ କେଉଁ ଭଳିଆ ମାନସିକ ପରିସ୍ଥିତିରେ ଅଛି ସେ ଘରୁ ପାଟିତୁଣ୍ଡ କରିକି ଆସିଥିବ ତା ମନ ଭଲ ନାହିଁ ଦେହ ଭଲ ନାହିଁ କାହା କଥା ଶୁଣିବାକୁ ତା'ର ଇଚ୍ଛା ନାହିଁ କିନ୍ତୁ ତମେ ତମର କହିଦେଲ ହଁ ମୁଁ କହିଦେଲି ସେ ବୁଝିଯିବ ଏହା ଓଭର କନଫିଡେନ୍ସ ନମ୍ବର ୱାନ୍ ନମ୍ବର ଦୁଇ ହେଲା ନକାରାତ୍ମକ ମନୋଭାବ କ'ଣ ଏ ତାକୁ କହିଲେ ଲାଭ ନାହିଁ ସେ କ'ଣ ଶୁଣିବ ମାନେ କହିବା ପୂର୍ବରୁ ନେଗେଟିଭ୍ ସେଟା ଗାଲବାଟା ଶୁଣିବନି କଥା ସେ ଶୁଣିବନି ସେ ଅମାନେ ଏଇଟା କିରେ ଏମିତି କଥା କହିବୁ ସେ ଶୁଣିବାକୁ ବାଧ୍ୟ ନାହିଁ ସେଇ ତ କଥା ବାଧ୍ୟ ନାହିଁ ଆଗ୍ରହ ସୃଷ୍ଟି ହଁ ହଁ ଶୁଣିବି ଶୁଣିବି ମୁଁ ଗତକାଲି ଯାଇଥିଲି ଆମର ଯେଉଁ ଭୁବନେଶ୍ୱର ଅଛି VRC ଭୋକେସନାଲ ରିହାବିଲିଟେସନ୍ ସେଣ୍ଟର ଯେଉଁଠିକି ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍ ମାନେ ଥାଆନ୍ତି 150 ପିଲା ଥିଲେ ଶୁଣ ସେଥିରୁ ଅଧା ହେଉଛନ୍ତି ମୁକବଧିର ଭାବିଲ 150 ପିଲା ଥିଲେ ସେଥିରୁ ଅଧା ହେଉଛନ୍ତି ମୁକବଧିର ମୁଁ କେମିତି କହିବି ସେ କ'ଣ ବୁଝିବେ କିନ୍ତୁ ଆଗ୍ରହରେ ବସିଛନ୍ତି ତାଙ୍କର ଯେ ସାଇନ୍ ଲାଙ୍ଗୁଏଜ୍ ଜାଣିଛନ୍ତି ଇନଷ୍ଟ୍ରକ୍ଟର ସିଏ ଆସିଲେ ସାଇନ୍ ଲାଙ୍ଗୁଏଜ୍ରେ ତାଙ୍କୁ କହିବେ ମୋ କଥାଟା ଶୁଣିବେ କହିବେ କିନ୍ତୁ ସିଏ ଓଡ଼ିଆ ଜାଣନ୍ତି ନାହିଁ ସିଏ ହେଉଛନ୍ତି ନନ୍ ଓଡ଼ିଆ ତେଣୁ ମୋତେ ଦେଖ ଓଡ଼ିଆ ପିଲା ଆମର ବସିଛନ୍ତି କିନ୍ତୁ ମୋତେ ହିନ୍ଦୀରେ କହିବାକୁ ପଡ଼ିଲା ଏବଂ ସିଏ ଯେଉଁ ସାଇନ୍ ଇନଷ୍ଟ୍ରକ୍ଟର ଲାଙ୍ଗୁଏଜ୍ର ସେ ସାଇନ୍ରେ ଦେଖେଇଲେ ବୁଝିପାରୁଛ କଥା ତ ତେଣୁ ଗୋଟେ ଇଏ ଆମର କମ୍ୟୁନିକେସନଟାକୁ ଇଫେକ୍ଟିଭ୍ କରିବାକୁ ହେଲେ ଶୁଣ କମ୍ୟୁନିକେସନଟାକୁ ଇଫେକ୍ଟିଭ୍ କରିବାକୁ ହେଲେ ମୁଁ ହିନ୍ଦୀରେ କହିଲି ସେ ବ୍ୟକ୍ତି ତାଙ୍କୁ ସେ ସାଇନ୍ ଲାଙ୍ଗୁଏଜ୍ରେ କହିଲେ ତାପରେ ସେ ଖୁସି ହେଲେ ଏତେ ଖୁସି ହେଲେ ଯେ ତେଣୁ ତା'ଠ କ'ଣ ମୁଁ କହିଥାନ୍ତି ସାଇନ୍ ଲାଙ୍ଗୁଏଜ୍ ନଥାନ୍ତା ମୁଁ ଓଡ଼ିଆରେ କହିଥାନ୍ତି ସେ ସେମିତି ବସିଥାନ୍ତା କାରଣ ସେ ତ ଶୁଣିପାରିବେନି ଦେଖନ୍ତୁ ତେଣୁ ମୋତେ କଷ୍ଟକୁ ପଡ଼ିଲା ତାଙ୍କ ଲେଭୁଲକୁ ଆସିକରି କହିବା ପାଇଁ ତେଣୁ ନକାରାତ୍ମକ ମନୋଭାବ ଆଉ ଗୋଟେ କଥା ହେଉଛି କ'ଣ ସବୁଠୁ ବଡ଼ କଥା ଯେ ଆମେ ଯେତେବେଳେ କିଛି ଗୋଟେ କମ୍ୟୁନିକେସନ୍ କରିବାକୁ ଯାଉ ତା ପୂର୍ବରୁ କିଛିଟା ଆମେ ହୋମୱାର୍କ କରୁନା ବୁଝିପାରୁଛନ୍ତି ନା ମୁଁ କାହାକୁ କହିବି କ'ଣ କହିବି କେଉଁ ଲାଙ୍ଗୁଏଜ୍ରେ କହିଲେ ସେ ବୁଝିବ କେତେ କହିଲେ ବୁଝିବ ସମଦାର ଆଦମୀ କହିଲେ ଇସାରା କାଫି ହେ ଜଣ ଜଣଙ୍କୁ ପଦେ କହିଲେ ବୁଝିବ ତମେ ତାକୁ 12 ମାସରେ କଥା କହ ଛିଡ଼ିଯିବ ହା ବେକାର କଥାଟା ତେଣୁ ମୁଁ ଯାହାକୁ କହୁଛି ତା'ର ମାନସିକ ଅବସ୍ଥା କ'ଣ ଅଛି ଏଗୁଡ଼ା ଆମେ ବୁଝୁନା ମୁଁ ଗଲି କହିଦେଲି ଗଲା ସେଇଟା ତେଣୁ ଆମେ ହୋମୱାର୍କ କରୁନା ଅନେକ ସମୟରେ ବହୁତ ଦେଖିଛ ଯେଉଁମାନେ ଯାଇକି ଟକ୍ ଦିଅନ୍ତି ସେ ଗୋଟିଏ ଟପିକ୍କୁ ଆରମ୍ଭ କରିଥାଏ ଆଉ ଜାଗାରେ ପହଞ୍ଚିଥିବେ ପୁଣି ଫେରିପାରିବେ ଲୋକ ବୋର୍ କିନ୍ତୁ ଅନେକ ଅଛନ୍ତି ବିଜ୍ଞାନ ଲୋକ ଲେଖିକି ନେଇଥିବେ ଏଇଆ ମୁଁ କହିବି ତା ଟୁ ଦି ପଏଣ୍ଟ କହିବେ ଲୋକ ବୁଝିବେ ତେଣୁ ଆଗରୁ ଟିକିଏ ପ୍ରିପାରେସନ୍ଟା ଦରକାର ତାପରେ ପରବର୍ତ୍ତୀ ଜିନିଷଟା ହେଉଛି ଏଇ ଯେଉଁ କମ୍ୟୁନିକେସନରେ କାହିଁକି ଆମର ବାଧ୍ୟ ହୁଏ ଯେହେତୁ ମୁଁ ନିଜେ କ୍ଲିଅର୍ ନୁହଁ କ'ଣ କହିବି ଅନ୍ୟ ଲୋକଙ୍କ ହଁ ସାର୍ ମୁଁ କ'ଣ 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 କହିବାକୁ ଭାବୁଥିଲି କି ମୁଁ ତ ମନେ ପଡ଼ିଥିଲା ମାନେ ସେ ନିଜେ କନଫ୍ୟୁଜ୍ ଯେ ନିଜେ କନଫ୍ୟୁଜ୍ ଅନ୍ୟକୁ କନଫ୍ୟୁଜ୍ କରିବ ପଦେ କଥା ତମକୁ ମୁଁ ପଚାରିବି ଚା ପିଇବାକୁ ଯିବ ତମେ ହଁ କି ନାହିଁ କହିବ ତମେ ହଁ ନାହିଁ ପରିବର୍ତ୍ତନ କହ ସାର୍ ଚା ପିଇବାକୁ କ'ଣ କିଏ ମନା କରିବ ଆମ ତ ଭାରତବର୍ଷରେ ଚା'ଟା ଏତେ କଥା ମୁଁ ଚା'ରେ ବି ଗାଧେଇ ପଡ଼ିବି ଏଗୁଡ଼ା କ'ଣ ଠିକ୍ ଟୁ ଦି ପଏଣ୍ଟ କୁହ ଅନ୍ୟ ଲୋକ କହିବେ କ'ଣ ନା କେବେ ଦେଖା ହବ ସାର୍ ଆଉ 2-3 ଦିନ ପରେ ଦେଖା ହବ ଏ 2-3 ଦିନ କ'ଣ 5 ଦିନ ପରେ ଟୁ ଦି ପଏଣ୍ଟ ତେଣୁ ସେମାନେ ଟୁ ଦି ପଏଣ୍ଟ କାରଣ ଆମର କମ୍ୟୁନିକେସନ ଗୋଟେ ଅଛି ABC ଏ ମାନେ ଆକ୍ୟୁରେଟ୍ କହିବ ବି ମାନେ ବ୍ରିଫ୍ରେ କହିବ କାରଣ ଅନ୍ୟ ଲୋକର ଶୁଣେ କାହାର ଶୁଣିବାକୁ ଅତିକ ଧୈର୍ଯ୍ୟ ଅଛି କି ସମୟ ଅଛି ଥାର୍ଡ଼ ହେଲା କ୍ଲାରିଟି କ୍ଲିଅର୍ ଯେ ଫେ ଲଗେଇବନି ଯେମିତି କହିବ ମୁଁ ତତେ ଭଲ ପାଉଛି ଯେ ତୁ ଯଦି ନା ଯେ ନାହିଁ ମୁଁ ତତେ ଭଲ ପାଉଛି ପୁନଃଚ୍ଛେଦ ମୁଁ ତତେ ଭଲ ପାଉନି ପୁନଃଚ୍ଛେଦ ତା'ଠ କ୍ଲାରିଟି ଆର ଲୋକଟି କ୍ଲିଅର୍ ବୁଝିବ କୌଣସି ପ୍ରକାର କନଫ୍ୟୁଜନ୍ ରହିବ ନାହିଁ ତେଣୁ ଏଇ ଯେଉଁ କେତେଗୁଡ଼ା ଅଛି ଯେଉଁଟା କହିଲି ଓଭର କନଫିଡେନ୍ସ ଗୁଣ ନକାରାତ୍ମକ ମନୋଭାବ କ'ଣ ଅର୍ ୱିଦାଉଟ୍ ପ୍ରିପାରେସନ୍ କ'ଣ ଆଉ ଗୋଟେ ସବୁଠୁ ବଡ଼ ହେଉଛି ଯେ ଆମେ ଯାହାକୁ କହୁଛୁ ଅନେକ ତାକୁ ଇମ୍ପୋର୍ଟାନ୍ସ ଦେଉନା ହେ କାଲିକା ପିଲାଟା କ'ଣ ଶୁଣିବ ନାହିଁ ଛୋଟ ପିଲା ବି କଥା ଶୁଣୁନାହାନ୍ତି ହଁ ସେ ପିଲା ଲୋକ ବୁଝିବନି ୱା ମୁଁ ତାକୁ ବୁଝେଇଦେବି ନା ଓଭର କଥା ତାକୁ ବି ତା ଲେବଲ୍କୁ ଯାଇକି ବୁଝେଇବାକୁ ପଡ଼ିବ କାରଣ ତା'ର ବି ଶୁଣିବାର ଆଗ୍ରହ ଅଛି
ଆମେ ଯେଉଁ ଅନ୍ୟ କହିବା ମୋ ପୁଅ ତ ଶୁଣିବନି କ'ଣ, ପୁଅ ତାର ବି ଅଛି ନିଜର ଲାଇକିଂ ଡିସ୍ଲାଇକିଂ, ତାର ବି ଅଛି ନିଜର ମିଶନ ଭିଜନ, ଅମକ ସେ କାହିଁ ଶୁଣିବ ତମ କଥା? ତେଣୁ ବହୁତ ପ୍ରକାର ଫ୍ୟାକ୍ଟର ରହିଛି, ଆଉ ଗୋଟେ ପଦପଦବୀ ପଦପଦବୀରେ ଅଛି, ଜାଣିଛ କଥା ତ ସବୁବେଳେ, ଯିଏ ବଡ଼ ଉପର ପୃଷ୍ଠରେ ହେଲା ତମକୁ ତଳ ପୃଷ୍ଠକୁ ହେଲା ଆସିଲା ଭାଷଣ ମାରିବ, କାରଣ ସେ ତମକୁ ଆକ୍ସେପ୍ଟ କରୁନି ତମ ବିରୁଦ୍ଧ ଭାଷା, କିନ୍ତୁ ଯେଉଁଠି ଲାଇକିଂ ଥିବ ସେଠୁ ଅଲଗା। ତେଣୁ ଏ କେତେ ଗୁଡ଼ିଏ ଜିନିଷ ହେଲା ଯେଉଁଟାକି ଆମର ବାଧା ସୃଷ୍ଟି କରେ କମ୍ୟୁନିକେସନ, କିନ୍ତୁ ଆମେ ଏଇଟାକୁ ହଠାତ୍ ଜାଣିପାରୁ ନା। ସବୁବେଳେ ଗୋଟିଏ କଥା ମନେ ରଖିବା ଦରକାର ଯେ ମୁଁ ଯାହା କହୁଛି ସେ ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ, ଯାହାକୁ କହୁଛି ସିଏ କାହିଁ ଏହାକୁ ଇମ୍ପୋର୍ଟାଣ୍ଟ ଦେବ? ତା ନହେଲେ ବାପା ପୁଅକୁ ବୁଝାଉଛି ମଣିଷ ହବ ବୋଲି, ପୁଅ ବିରକ୍ତ ହେଇ ଅନେକ କହୁଛି ବୁଢ଼ା ପାଗଳ ହେଇଗଲା, ବୁଢ଼ା ମେଣ୍ଟାଲ ହେଇଗଲା, ସକାଳଠାରୁ ବୁଢ଼ା ଗେଜେ ଗେଜେ ହେଉଛି। ଆଜିକାଲି ମ୍ୟାକ୍ସିମମ୍ ଜାଗା ଦେଖିବ ମୋ ପାଖକୁ ଯେଉଁମାନେ କାଉନ୍ସେଲିଂ ପାଇଁ ଆସୁଛନ୍ତି, ପୁଅ ପୁଅ ମୋ କଥା ବୁଝୁନି ମୁଁ କେମିତି ବୁଝେଇବି, ମୁଁ କ'ଣ ତାଙ୍କୁ କହେ ଜାଣିଛ? ମୁଁ କହେ ପୁଅକୁ ବୁଝାଅ ନାହିଁ, ନିଜକୁ ବୁଝେଇ ଦିଅ, ପୁଅ ଆଉ ବୁଝିବା ବୟସରେ ନାହିଁ। ବ୍ଲଡ଼ ପ୍ରେସର କମିଯିବ, ଡାଇବେଟିସ୍ କମିଯିବ, କାରଣ ତମ ପୁଅ ବର୍ତ୍ତମାନ ତା ସାଙ୍ଗକୁ ବୁଝିବାର ପ୍ରୋବ୍ଲେମ ଅଛି, ସେ ତମକୁ କାହିଁ ବୁଝିବ? ନାଇଁ ଆମେ ଯଦି କହିବୁ ପୁଅ ବୁଝିଲାନି, ଭାଇ ବୁଝିଲାନି, ଭାଇ ବୁଝିଲାନି, କି ବୁଝିଯିବ କି? କାହିଁକି ବୁଝୁନି? ମୋର କେଉଁଠି ଭୁଲ ରହିଛି? ମୋର କେଉଁ ଭୁଲ ଯୋଗୁଁ ସେ ବୁଝୁନି? ସେଟା ନିଜର କାଢ଼ିବ, କିନ୍ତୁ ଆମେ ତ ଅନ୍ୟର କାଢ଼ିବ ନା। ଗାଲଗଡ଼ା ବଦମାସଟା ଶୁଣୁନି, ମଣିଷ ହେଲାନି, ଗଲା ଗନ୍ କେସ୍, କାହା କଥା ଶୁଣିନି, ମୋ କଥା ଶୁଣିନି, ମୋ ଭାଗ୍ୟ ଖରାପ, ଆମେ ଗୋଟିଏ ଲାଇନ୍ରେ ଚାଲିଲେ, କିନ୍ତୁ ମୁଁ କ'ଣ ଡିଫେକ୍ଟ ଯୋଗୁଁ ମୋର ଭିତରେ କରିପାରୁଛି? ଆଉ ଗୋଟେ ଦେଖ, ସେ କମ୍ୟୁନିକେସନ୍ ପ୍ରୋସେସ୍ରେ ଆମେ ଯେତେବେଳେ କାହାକୁ ଗୋଟେ କ'ଣ ଏ ବ୍ରେନ୍ ଭିତରେ କେତେ ପ୍ରୋସେସିଂ ହେଉଛି ଦେଖ, ଆମେ ଯେତେବେଳେ କାହାକୁ ସେ କହିବାକୁ ଯାଉଛୁ ତୁମେ ଟିକେ ଭାବ ମନ ଭିତରେ ପ୍ରୋସେସିଂ ହେଉଛି କି ନାହିଁ, ୱାର୍ଡ଼ ଚୁଜ୍ କରୁଛୁ, କେଉଁ ୱାର୍ଡ଼ରେ କହିଲେ ତାକୁ ଖା ଭୁ ଯେଉଁ ଗିଳି ଅଛି, କେଉଁ ୱାର୍ଡ଼ରେ କହିଲେ ସେ କୁତୁକୁତ ହେଇଯିବ, ଅର କେଉଁ ୱାର୍ଡ଼ରେ କହିଲେ ଗାଳି ଦେବ। ଆମେ ୱାର୍ଡ଼ ସିଲେକ୍ସନ୍ କରୁ କରୁ ବେଳେବେଳେ ୱାର୍ଡ଼ ଏପଟେ ସେପଟା, ତା'ପରେ ଯେତେ ସରି କହିଲେ ହବ ନା। ଦେଖିଛ ନା, ଅନେକ ଦେଖିଛ ରାଜନୈତିକ ନେତାମାନେ କ'ଣ କହିଥାଏ, ତା'ପରେ କହିଲେ ନାଇଁ ନାଇଁ ମୁଁ ସେ ଉଦ୍ଦେଶ୍ୟରେ, ମାନେ କେଉଁ ଉଦ୍ଦେଶ୍ୟରେ, କାରଣ ତୀର ବଚନ ଥର ଖସିଗଲେ ଆଉ। ତେଣୁ ଆମ ମୁଣ୍ଡରେ ଯେଉଁ ଭାବନାଟା ଆସୁଛି ପ୍ରୋସେସିଂ ହେଇକରି ସେ କନଭର୍ଟ ହେଉଛି କେତେ ଗୁଡ଼ାଏ ୱାର୍ଡ଼ରେ। ତମେ ଯଦି ଇଂଲିଶରେ, ମାନେ ଜଣକୁ ଇଂଲିଶରେ କହିବ ଯେ ଓଡ଼ିଆ ପିଲାଟି ଆମ ସିଏ କ'ଣ କରେ, ଆଗ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବ, ମୁଁ କ'ଣ କହିଲେ ତାକୁ କହିବି, ବୁଝିପାରିଲ ତ ନା। ଯେତେବେଳେ ତମେ ତାକୁ କହିବ ଯେ ଶୁଣିବ, ସେ ତା'ର ମୁଣ୍ଡକୁ ନେଲା ସେ କଥାର ଅର୍ଥଟାକୁ ଉପରେ, ସେ କ'ଣ ଇଏ ସିଙ୍ଗିଲ୍ ମିନିଂ ନା ଡବଲ୍ ମିନିଂ ନା ତ୍ରିପଲ୍ ମିନିଂ ଅଛି। ମନେକର ତମେ ଜଣେ କହ ତୁ ଭାଇ ନାଇଁ ଭାରି ତୁ ଗୋଟେ ଭଲ ପିଲା, ଆଜି ପର୍ଯ୍ୟନ୍ତ କହିନଥିଲା, ଆଜି କାହିଁକି କହିଲା, ଆ ପଛରେ କିଛି ବୋଧେ। ଆଉ ଜଣେ ପଛରେ ମୋତେ କ'ଣ ସେ ଭଲ ପିଲା କହିଲା, ତିନି ବର୍ଷ ଭିତରେ ତ ସେ ଭଲରେ କହିଛି, କିନ୍ତୁ ଯେହେତୁ ତିନି ବର୍ଷ ଯାକ କହିନଥିଲା ତମକୁ ମୁହଁରେ କହେ, ଆଜି କହିଲା, ତମେ ରାତିରେ ଶୋଇ ପାରିବନି। ଏଇଟା ପ୍ରାକ୍ଟିକାଲ ଏକଦମ ପୁରା ପ୍ରାକ୍ଟିକାଲ। ତେଣୁ ତା ଅର୍ଥ କ'ଣ ହେଲା, ଆମେ ଯାହା କହୁଛୁ ତାହା ଯେ ସେ ଲୋକ ଠିକ୍ ବୁଝ ସେଇଟା ନାହିଁ। ଏଥିରେ ସଚେତନ ହେଲେ କ'ଣ ହେବ, ଆମେ ଡିଫେକ୍ଟ ଗୁଡ଼ାକୁ କମ୍ କରିପାରିବା ହେଲା। ତାପରେ ଆସିଲା କ'ଣ କଲେ ଆମର ପଦକ୍ଷେପ ନେଲେ ଆମର କମ୍ୟୁନିକେସନ୍ ବା ବାର୍ତ୍ତାଳାପ ବା କଥାବାର୍ତ୍ତା, ମାନେ ମୋ ମନର ଭାବନା ମୁଁ କହିବି। ବର୍ତ୍ତମାନ ମନେକର ମୁଁ ଏଇଠି କହୁଛି ଲାଇଭ୍ ଟେଲିକାଷ୍ଟ, ବହୁତ ଲୋକ ଶୁଣୁଥିବେ ଦେଖୁଥିବେ, ମୁଁ ଯଦି କହିବି ମୁଁ ଜାଣିଛି ଜ୍ଞାନ ବୋଲି ମୁଁ ବଡ଼ ବଡ଼ ବାତ କରି ନାହିଁ, ମୁଁ ସେଇ ଲେଭେଲକୁ ପଳେଇ ଆସିବି, ମୁଁ କେଉଁ ଉଦାହରଣ ଦେଲେ କେଉଁ ଜୀବନର ଟିକେ ଟିକେ କଥା କହିଲେ ଅନ୍ୟମାନେ ସେଇଟା ହଁ ହଁ ଏଇଟା ହେଇଥିଲା ତ, ହଁ ଏଇଟା ତ ମୋର ହେଇଥିଲା ତ, ସେ ଆଇଡେଣ୍ଟିଫାଇ କରିପାରିବେ ତାଙ୍କ ଜୀବନରେ। କ୍ଲିଅର ବୁଝିପାରିଲେ ନା? ଆଚ୍ଛା, କମ୍ୟୁନିକେସନ୍ ପ୍ରଥମ ଯେଉଁଟା ସୋପାନ ଯାହାଦ୍ୱାରା ଫଳପ୍ରଦ ଯୋଗାଯୋଗ ବା ବାର୍ତ୍ତାଳାପ ହେଇପାରିବ, କଥୋପକଥନ ହେଇପାରିବ, ଭାବର ଆଦାନ ପ୍ରଦାନ ହେଇପାରିବ, ସେଇଟା ହେଲା ଶୁଣିବା। ସବୁଠୁ ସହଜ ଆଉ ସବୁଠୁ କଷ୍ଟ କାମ ହେଲା ଶୁଣିବା। ସହଜ କାହିଁକି, କିଏ କାହା ଏଗନେଷ୍ଟରେ କହୁଛି କାନକୁ ଲୋକ ଲଗେଇଦେବେ ଶୁଣିବାକୁ, ସେଇଟା ବହୁତ ସହଜ। ଭଲ କଥା ଶୁଣିବା ପାଇଁ କଷ୍ଟକର, ତମେ ଗୋଟେ ଜାଗାରେ ଚାକିରି କରିଛ, ଛୁଟି ପାଇଁ ଆପ୍ଲିକେସନ୍ ନେଇଗଲ, ତମ କାନଟା ଥିବ, ତମ ଉପର ଅଫିସର କହିଲେ ହଁ ଯା ଛୁଟି, କିନ୍ତୁ ଯେମିତି କହିଥିବ ତୁ ଯିବୁ କାଲି ଛୁଟିରେ କହିଲା ବେଳକୁ ତମର ଆଶା ଅଛି, ମାନେ ସେ ନାଁ କହି ନାହିଁ, ହେଇବ ତ ନାଁ କହିବ ଗଲା ସର ତମ ଚାଲା ଶିଖିରି। ତେଣୁ ପେସେନ୍ସ ଅଫ୍ ହିୟରିଂ, ଶୁଣିବା ଏକ କଳା, ଲିସନିଂ ଆର୍ଟ ଅଫ୍ ଲିସନିଂ, ଶୁଣିବା। ଆଉ ବହୁତ ଲୋକ ଭାବନ୍ତି ଶୁଣିବା ପାଇଁ କାନ ଦରକାର, ନାହିଁ ସେଇଟା ଭୁଲ, କାନଟା ପଛରେ, ଶୁଣିବା ପାଇଁ ମନ ଦରକାର, ଶୁଣିବା ପାଇଁ ଆଗ୍ରହ ଦରକାର, ଶୁଣିବା ପାଇଁ ଇଚ୍ଛା ଦରକାର, ଶୁଣିବା ପାଇଁ ଉତ୍କଣ୍ଠା ଦରକାର। ତମକୁ ଗୋଟେ ଗୀତ ଭଲ ଲାଗୁଛି, ତୁମେ ରାସ୍ତା ଯାଉଛ, ତମେ ଗାଡ଼ି ଅଟକେଇ ଦେଉଛ, ବଢ଼ିଆ ଗୀତଟା ହେଇଛି, ତା'ପରେ ଗୋଡ଼ ହାତ ହଲୁଛି, କାରଣ ତମ ଆଗ୍ରହ ଅଛି, ଉତ୍କଣ୍ଠା ଅଛି, ମନକୁ ଛୁଇଁଲା,
କିନ୍ତୁ ବାପା କଥା ଶୁଣିଲ ଓ ସକାଳ ଡରୁ ମା କଥା ମା ତୁ ମେଣ୍ଟାଲ ହେଇଗଲୁ ତୁ ବୋଧେ ଆସି କହନ୍ତି ମୋତେ ସେମାନେ କାହିଁକି ଆମ କଥା ଶୁଣୁନାହାନ୍ତି ତେଣୁ ଶୁଣିବା ପାଇଁ କ'ଣ କ'ଣ ଦରକାର ପ୍ରଥମ କଥା ମୁଁ କହିଦେଉଛି ପ୍ରଥମ କଥା ହେଉଛି ଧୈର୍ଯ୍ୟ ଜଣେ ମୋତେ କହିଲେ ଆଜ୍ଞା ସେଇଟା ବେକାର କଥାଟା କହୁଛି ତା'ର ମିଛଟା ସେଇଟା ତା କଥା କ'ଣ ଶୁଣିବି ମୁଁ କହିଲି ଦେଖ କେତେ ପରସେଣ୍ଟ ମିଛ କହୁଛି ଚୁପ୍ ହେଇଗଲା ତୁ ସିନା ପୁରାଟା ଶୁଣିଲେ ଜାଣିବୁ କେତେ ପରସେଣ୍ଟ ମିଛ କହୁଛି ଯଦି ମନେକର 60% ମିଛ କହୁଛି ତାହେଲେ 40% ତ ମିଳିଲା 60% ଫୋପାଡ଼ି ଦେବୁ 40% ହଁ ତ ଆଉ ଆଗୁଆ କହୁଛି ମିଛ କହୁଛି ମୁଁ ଶୁଣିବିନି କେହି 100% ପରଫେକ୍ଟ ନୁହଁ ତେଣୁ ଯେଉଁ ଧୈର୍ଯ୍ୟଟା ନମ୍ବର ୱାନ୍ ନମ୍ବର ଟୁ ତୁମେ ଧୈର୍ଯ୍ୟରେ ଦେଖିଥିବ ଯେହେତୁ କଥାବାର୍ତ୍ତା କଲାବେଳୁ ଯଦି ତୁମେ ଜଣେ କିଏ କହୁଛି ତାହେଲେ କଥା ସରିନି ତୁମ ଜିଭ ଖାଲି ଲହ ଲହ ହେବ ହଁ ତୁ ଯାହା କହୁଛୁ ମୁଁ ଜାଣିଛି ଯେ ତୁ ଯାହା କହୁଛୁ ମୁଁ ଜାଣିଛି ଯେ ତତେ ଶୁଣୁ ମୁଁ କ'ଣ ଆରେ ବାବା ଟିକେ ଶୁଣୁ ମୋ କଥାଟା ତାର ଶୁଣିବାକୁ ଧୈର୍ଯ୍ୟ ନାହିଁ କିନ୍ତୁ ଲୋକ ବୁଝନ୍ତି ନାହିଁ ତୁମେ ଯଦି ସମ୍ପୂର୍ଣ୍ଣ ଭାବରେ ଶୁଣିବ ନାହିଁ କ୍ଷତି ତୁମର ତେଣୁ ମୋତେ ଯିଏ ଯାହା ଯେତେବେଳେ ଆସନ୍ତି କାଉନ୍ସିଲିଂ ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ଦୁଇ ଘଣ୍ଟା ମୁଁ ଶୁଣେ ଶୁଣିଲା ବେଳେ କ'ଣ ଶୁଣିଲା ସାରିଲା ପରେ ସେ ଏକଦମ ଅଧା ହାଲକା ଯାହା ହଉ ସାର୍ ଏତେ ଦିନ ପରେ ମୋ କଥା ଜଣିକିଆ ଶୁଣିଲା ସେ ଅଧା ହାଲକା ହେଇଗଲା କାରଣ ତା ଭିତରେ ଅଛି ସେଇଟା ତାକୁ ଶୁଣ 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 ଶୁଣିକିରି ସେ ଯେତେବେଳେ ହାଲକା ହେଇଯିବ ଖାଲି ତୁମେ ଯାହା କହିବ ସେ ଶୁଣିବ କାରଣ ସେ କହିଛି ତାର ଆଉ କିଛି କହିବାକୁ ନାହିଁ ଆଉ ସରିନଥିବ ତୁମ ଜୀବନ ଫଟ ହଁ ମୁଁ ଜାଣିଛି କ'ଣ କହିବ ହଁ ମୁଁ ଜାଣିଛି ସେ ମୁଁଟା ହେଇଗଲା ଗର୍ବ ତୁ କ'ଣ କହିବୁ ମୁଁ ଜାଣିନି ସେଇଟା ଗର୍ବ ସେଇଟା ବାଧା ସୃଷ୍ଟି କରିବ ତେଣୁ ଶୁଣିବା ପାଇଁ ଧୈର୍ଯ୍ୟ ଶୁଣିବା ଧୈର୍ଯ୍ୟ ଯଦି ସେ ବେକାର କଥା କହୁଛି କେତେ ପରସେଣ୍ଟ କାଟିଦେବ ସେ ଶୁଣିବାରେ ଆଉ ଗୋଟେ କଥା ଜିନିଷ କହିଲି ଖାଲି ଧୈର୍ଯ୍ୟ ବି ହେଲେ ହେବନି କନେକ୍ଟିଭିଟି ଆଇ କଣ୍ଟାକ୍ଟ ଯଦି ତୁମେ ଜଣେ କହୁଛି ତା ସହିତ ଆଖିରେ ଆଖିରେ କଣ୍ଟାକ୍ଟ କରିବ କଲେ ସେ ଯଦି ମିଛ କହୁଥିବ ଧରାପଡ଼ିଯିବ ତା ମୁହଁର ଭାବରେ ଆଇ କଣ୍ଟାକ୍ଟ ହେଲେ କ'ଣ ହେବ ମାଇଣ୍ଡ ଫୋକସ୍ ହେବ କନ୍ସନ୍ଟ୍ରେସନ୍ ହେବ ତୁମେ ଆଉ କୁଆଡ଼େ ମନ ଯିବ ନାହିଁ ତିନିଟା ଜିନିଷ କଣ୍ଟାକ୍ଟ ଦରକାର ଆଇ କଣ୍ଟାକ୍ଟ ହେବ ମାଇଣ୍ଡ କଣ୍ଟାକ୍ଟ ହେବ ମନ କଣ୍ଟାକ୍ଟ ହେବ ମନ କ'ଣ ଆଗ୍ରହ ମୁଁ ଶୁଣିବି ମାଇଣ୍ଡ କଣ୍ଟାକ୍ଟ କ'ଣ ହେବ କ'ଣ କହୁଛି ସାଙ୍ଗେ ସାଙ୍ଗେ ତା ଅର୍ଥଟା ବୁଝି ପାରିବ ମାଇଣ୍ଡଟା ପ୍ରୋସେସିଂ ହେଉଛି ଅର୍ଥ ଚାଲିଯିବ ତୁମେ ଦେଖୁନ ମୋବାଇଲ କଟକୁ ଧଡ଼ଗେନ୍ ଲାଗିଯାଉଛି ଆମେରିକା ସେକେଣ୍ଡ ବି ଲାଗୁନି ଧଡ଼ଗେନ୍ ରିଙ୍ଗ ହେଉଛି ତେଣୁ ମାଇଣ୍ଡଟା ସେମିତି କ'ଣ କହୁଛି ମାଇଣ୍ଡ କଣ୍ଟାକ୍ଟ ମନ କଣ୍ଟାକ୍ଟ ଆଖି କଣ୍ଟାକ୍ଟ ତାପରେ ଯାଇ କାନ କଣ୍ଟାକ୍ଟ ଏଇଟା ଲିସନିଂ ହିୟରିଂ ଅଲଗା ହିୟରିଂ କ'ଣ ଗୀତ ଶୁଣୁଛ କାମ କରୁଛ ଦ୍ୟାଟ୍ ଇଜ୍ ହିୟରିଂ ଲିସନିଂ ସେଇଟା ନୁହଁ ଲିସନିଂରେ ଚାରିଟା ଷ୍ଟେଜ୍ ଶୁଣିବା ବୁଝିବା ହେଜିବା କରିବା ଶୁଣିବି ବୁଝିବି ହେଜିବି କରିବି ଶୁଣିଲି ବୁଝିଲି ହେଜିବି ମାନେ ପ୍ରୋସେସ୍ ଆରେ ହେଇ ଆନାଲିସିସ୍ କେଡ଼େ ବୋକାଟା ଥିଲି ମୁଁ ଏଇ କଥାଟା ମୋତେ ବାପା କହିଥିଲେ କାରଣ ମୁଁ ଯେଉଁଠି ଟକ୍ ଦେବାକୁ ଯାଉ ସମସ୍ତେ କହୁଛନ୍ତି ସାର୍ ପ୍ରକୃତରେ ଏଇ ଜିନିଷ ନକରି ମୋ ଜୀବନ ନଷ୍ଟ ହେଇଯାଇଛି ମୁଁ 3 ବର୍ଷ ନଷ୍ଟ କରିଦେଇଛି ଏଇଟା କରିଥିଲେ ହେଇନଥାନ୍ତା କାହିଁକିନା ସେ ହେଜିଲା ରିଅଲାଇଜ୍ କଲା ସେ ରିଅଲାଇଜ୍ କଲା ବହୁତ ଲୋକଙ୍କର ଜୀବନ ୟୁଟର୍ନ ହେଇଯାଇଛି ରିଅଲାଇଜ୍ କଲା ମୁଁ ଟାଇମ୍ ନଷ୍ଟ କରିଦେଇଛି 1 ବର୍ଷ ନଷ୍ଟ କରିଦେଇଛି କାରଣ ପ୍ରତ୍ୟେକ ବ୍ୟକ୍ତି ଯେଉଁ ପର୍ଯ୍ୟନ୍ତ ନିଜେ ରିଅଲାଇଜ୍ ନକରି ସେ ହେବନି ଆଉ ଗୋଟେ ବଡ଼ କଥାଟା ମୁଁ ଟିକେ ଆଗରୁ କହିବାର ଥିଲା କହିପାରିନି କମ୍ୟୁନିକେସନରେ ଆମେ କମ୍ୟୁନିକେସନ ଭାବୁ ଭାବର ଆଦାନ ପ୍ରଦାନ ବାତ୍ୟାଳ ପରେ ଭାବୁ ଯେ ଅନ୍ୟ ସହିତ କଥା ହେବା କିନ୍ତୁ ତା ପୂର୍ବରୁ ଆଉ ଗୋଟେ ରହିଛି ନିଜ ସହିତ କଥା ହେବା ଆମେ ସକାଳୁ ଉଠି ରାତି ଯାଏ ତୁମେ ଟେଲିଫୋନ୍ ହିସାବ କରିଛ ଦିନେ ଶୋଇଲା ବେଳକୁ କେତେ ଲୋକଙ୍କ ସହିତ କଥା ହେଇଛ କେତେ ଟପିକ୍ରେ କଥା ହେଇଛ କେତେ ସମୟରେ କଥା ହେଇଛ ସବୁ କମ୍ୟୁନିକେସନ୍ ହିସାବ କରିଦିଅ ଏତିକି ମିନିଟ୍ ଏତିକି ଘଣ୍ଟା ଦେଇଛି ଏଇ ଟପିକ୍ ଏଇ ଲୋକ ତେଣୁ ପ୍ରଡକ୍ଟିଭ୍ କେତେ ଅନ୍ପ୍ରଡକ୍ଟିଭ୍ କେତେ ପଜିଟିଭ୍ କେତେ ନେଗେଟିଭ୍ କେତେ କିନ୍ତୁ ନିଜ ସହିତ କେତେ କଥା ହେଇଛ ଯେଉଁମାନେ ନିଜ ସହିତ କଥା ହୁଅନ୍ତି ସେମାନେ କମ୍ୟୁନିକେସନ୍ରେ କେବେ ଫେଲୁଅର୍ ହୁଅନ୍ତି ନାହିଁ ଯଦି ମୁଁ ନିଜ ସହିତ କଥା ହେଲି ଯେ ନାଇଁ ମୁଁ କୁସ୍ମିତାକୁ ଗୋଟେ ବିଷୟ କହିବାକୁ ଚାହୁଁଛି ତାପରେ ମୁଁ ଦେଖିଲି ନାହିଁ ଏବେ ଠିକ୍ ସମୟ ନୁହଁ କାରଣ ତା ମୁଣ୍ଡରେ ଅଲଗା ଭାବନା ଅଛି ମୁଁ ଯଦି କହିଦେବି ନାହିଁ ତୁ ଏଇ ଯେଉଁ ପିଲା ସହିତ ମିଶୁଛୁ ମା ଇଏ ଠିକ୍ଠାକ୍ ନୁହଁ ସେ ବର୍ତ୍ତମାନ ବୁଝିବ ନାହିଁ ତେଣୁ ସମୟ ସୁବିଧା ଦେଖିକି କହିବାକୁ ମୋତେ ପଡ଼ିବ ତା ଠକ ମୁଁ ନିଜ ସହିତ କଥା ହେଲି ନିଜ ପୁଅକୁ ଝିଅକୁ ଭାଇକି କହିଲା ପୂର୍ବରୁ ମୁଁ ପ୍ରିପେୟାର୍ ହେଲି ଆମେ ସବୁଥିପାଇଁ ପ୍ରିପେୟାର୍ ହେଉଛୁ ବାହାଘର ବତଘର ଯିବା ପାଇଁ ଡ୍ରେସ୍ରେ ପ୍ରିପେୟାର୍ ହେଉଛୁ ନାହିଁ ସିନେମା ଯିବା ପାଇଁ ପ୍ରିପେୟାର୍ ହେଉଛୁ କିନ୍ତୁ କଥା ହେବା ପାଇଁ ତେଣୁ ମନେ ରଖନ୍ତୁ କମ୍ୟୁନିକେସନ୍ ପ୍ରଥମ ହେଲା ନିଜ ସହିତ କଥା ହୁଅ ପ୍ରତିଦିନ 15-20 ମିନିଟ୍ ଦିଅ ତୁମେ ଯଦି ନିଜ ସହିତ କଥା ହେବ ପଲିଶ୍ଡ ହେଇଯିବ ବହୁତ ପ୍ରକାରର ଯେମିତି ରାନ୍ଧିଲା ପରେ ସ୍ତ୍ରୀ ଲୋକମାନେ ଚାଉଳରୁ ବାଛନ୍ତି ପଥର ଏସବୁ କଥା ଅଛି ନିଜ ସହିତ କଥା ହେବ ତେଣୁ ଯିଏ ନିଜ ସହିତ କଥା ହେବ ସେ ବେଷ୍ଟ ଟାଣ ହେଇଯିବ ସିଲେକ୍ଟିଭ୍ ହେଇଯିବ ବ୍ରିଫ୍ରେ କହିବ ଆକ୍ୟୁରେଟ୍ କହିବ କ୍ଲାରିଟିରୁ କହିବ ଏପଟ ସେପଟର କଥା ହେବ ନାହିଁ ଧର ମନେକର ତୁମର କାହା ସହିତ ମାଇଣ୍ଡ ମ୍ୟାଚିଂ ହେଉନି କହିବ ଭଲରେ ଆଗ୍ରେସିଭ୍ ହେବନି ହାତ ଯୋଡ଼ ଭାଇ ତୋ ସହିତ ମୋର ମତାନ୍ତର ହେଉଛି ତୁ ତୋ ଜାଗାରେ ଥା ମୁଁ ମୋ ଜାଗାରେ ଥା କିଛି କହିବନି ହେ ତୁ ବାଜେଟା ବାଜେ କଥା କହୁଛୁ ତୋର କଥା ମୁଁ ଶୁଣିବିନି ମୁଁ ତୋ ପାଠପଢ଼ ଶୁଣିବିନି କଜେ ଆରମ୍ଭ ହେଲା ଭୁଲ ବୁଝାମଣା ଆରମ୍ଭ ହେଲା ଏସବୁ ଏ କଥାରୁ ଏ ଜୀବ ଖଣ୍ଡକରୁ ଏ ଜୀବ ଆମର ଅଛି ଏ ଜୀବରେ ଦେଖ ହାଡ଼ ନାହିଁ କିନ୍ତୁ ଏଇ ଜୀବ ସମ୍ପର୍କ ଭାଙ୍ଗି ଦେଉଛି ଭାବ କେତେ ସବ୍ ଜୀବ
ତେଣୁ ସହଜ ସରଳ ଭାଷାରେ କଥା କହିଲେ ଛୋଟରେ ସବୁ ସମ୍ପର୍କ ରହିବ। ଶୁଣିବାର ଆଉ ଗୋଟେ କଥା ହେଉଛି, ଆମେ ଅନୁସାରେ ଭାବପ୍ରବଣତା ହେଇଯାଉ, ଭାବପ୍ରବଣତା ହେଇଯାଉଛୁ। କ'ଣ, ମୁଁ ଯେତେବେଳେ କେଉଁମାନେ ମୋ ପାଖକୁ ଆସନ୍ତି ମୁଁ ତାକୁ କହେ ରୋକଠକ୍ ମୁହଁରେ କହେ, ସେ କହ ସାର୍ ଆପଣ ଠିକ୍ କହିଲେ ତ ଏତେ ଜୋରରେ କହିଲେ, ମୁଁ କହିଲି ଆପଣ ସାଉଁଳି କହିଥାନ୍ତି, କ'ଣ କହିଥାନ୍ତି ତାଙ୍କୁ, ତୁ ଗୋଟେ ବଡ଼ ବଦମାସ, ତୋ ଭଳିଆ ଚୋର ସଂସାରରେ କେହି ନା, ତୁ ଦିନେ ବନ୍ଧା ହେଇକିରି ଇଏର କ'ଣ, ମୁଁ ବୁଝିପାରୁନି କଥାଟା। ତା ଅର୍ଥ କ'ଣ, ସେମାନେ ଏତେ ଭାବପ୍ରବଣ, ତାଙ୍କ କାନ ଖାଲି ଅଛି ଭଲ କଥା ମୋହବତିଆ, ଜାଣିଛ ତ, ମୋହବତିଆ ମୋହବତିଆ କଥା ଯିଏ କହେ ସେ ଚାଟୁକାର, ସେ ତୁମର ଗୋଡ଼ ତଳ କାନି ଦେଇଥିବ ରୋକଠକ୍ ମୁହଁରେ। କିନ୍ତୁ ଗୋଟେ ଅଛି ଇଂଲିଶରେ, ଡୋଣ୍ଟ ଗୋ ବାଇ ଦି ୱାର୍ଡ, ଗୋ ବାଇ ଦି ମିନିଂ ବିହାଇଣ୍ଡ ଦାଟ। ଶବ୍ଦରେ ଯାଉନି, ଶବ୍ଦ ଭିତରେ ତାର ଉଦ୍ଦେଶ୍ୟ କ'ଣ ଅଛି, ଇରାଦା କ'ଣ ଅଛି, ପର୍ପସ୍ କ'ଣ ଅଛି। ତୁମକୁ ପ୍ରକୃତ ସାଙ୍ଗ ସିଏ ଯେ ତୁମ ମୁହଁରେ ତୁମର ମାଇନସ୍ ପଏଣ୍ଟଟା ଜୋରେ କହିବ, କେତେ ତାର ବିଶ୍ୱାସ ଅଛି ତୁମେ ବୁଝିବ, ନା ବୁଝିଲେ ନ ବୁଝିବ। କିନ୍ତୁ ତେଣୁ ଆମେ ଇମୋସନାଲ୍ ହେବାନି, ଭାବପ୍ରବଣ ହେଇକି ମୁଁ ତା କଥା ଶୁଣିବିନି, ତା କଥା ଶୁଣିବିନି। ସେଦିନ ସେ ମୋତେ ଏମିତି କରି କହିଥିଲା, ବାଇ ଦ୍ୟାଟ୍ ୱି ଆର୍ ଲୁଜିଂ ଅ ଲଟ୍, ଭାବପ୍ରବଣତା ହେବନି। ତେଣୁ ଧୈର୍ଯ୍ୟ ରଖିବ, ଭାବପ୍ରବଣତା ହେବନି, ଆଇ କଣ୍ଟାକ୍ଟ ରହିବ। ଆହୁରି ସବୁଠୁ ବଡ଼ କଥା ହେଉଛି, ଯଦି ବି ଅତୀତରେ ଆମେ କୌଣସି ଗୋଟେ ଅସୁବିଧା ହେଇଥାଉ, ତାକୁ ଆମେ କ୍ୟାରି କରିବାନି। ଆ କଥା ଶୁଣିକି ମୁଁ ହଇରାଣ ହେଇଥିଲି, ଆଉ ଆ କଥା ଶୁଣିବିନି। ଯେମିତି ଲୋକ କହନ୍ତି, ମୋ ସାଙ୍ଗ ଇଣ୍ଟିମେଣ୍ଟ ସାଙ୍ଗ, ମୁଁ ତାକୁ ମୋତେ ମାଗିଲା ଧାର 500 ଟଙ୍କା ଦେଲି, ଆଉ ଦେଲାନି, ଜୀବନରେ ଆଉ କାହାକୁ ମୁଁ ଦେବିନି ଧାର, ଇଏ କନ୍କ୍ଲୁଜନ୍ କେବେ ଡ୍ର କରିବନି, ଉଚିତ ବି ନୁହଁ। ତେଣୁ କମ୍ୟୁନିକେସନରେ ପ୍ରଥମ ହେଲା ଶୁଣିବା, ଧୈର୍ଯ୍ୟ, ଆଉ ଧୈର୍ଯ୍ୟଟାକୁ ଆମକୁ ନିଜେ ନିଜେ ବଢ଼େଇବାକୁ ପଡ଼ିବ। ଆଉ ଧର ଆମେ ଶୁଣିଲେ, କିନ୍ତୁ ତା ପରବର୍ତ୍ତୀ କ'ଣଟା ଦରକାର, ଯେଉଁଥିପାଇଁ କି ନମ୍ବର ୱାନ୍ ହେଲା ଏକଦମ ସବୁଠୁ ବଡ଼ କଥା, ସେଇଟା ହେଉଛି ଆମେ ଯାହା କଥାକୁ ଶୁଣିବା, ଶୁଣିକିରି ଇମିଡ଼ିଏଟଲି କନ୍କ୍ଲୁଜନ୍ ଡ୍ର କରିବା, ଟିକେ ତା ଉପରେ ଆଲୋଚନା କରିବା, ଦରକାର ପଡ଼ିଲେ ବିଜ୍ଞ ଲୋକମାନଙ୍କ ସହିତ ପରାମର୍ଶ କରିବା, ନିଜକୁ ଆମେ ବୁଦ୍ଧିଆ ଭାବିବାନି। ଯେଉଁଠି ଅହଙ୍ଗ ଆସିଲା, ଅହଙ୍କାର ଆସିଲା, ନିଜକୁ ବୁଦ୍ଧିଆ ଆସିଲା, ହେବନି, ସେଇଟା ସବୁଠୁ ଆମେ ହଇରାଣ ହେଇଯିବା। ତାପରେ ଆହା କି ଭୁଲ କରିଦେଲେ, ଆମ ଓଡ଼ିଆରେ ଅଛି ହାତେ ମାପି ଚାଖଣ୍ଡେ ଚାଲ। ପୁଣି ପରବର୍ତ୍ତୀ ଜିନିଷଟା ଆସୁଛି କମ୍ୟୁନିକେସନରେ, ଯେଉଁଟା ଆଗରୁ ଟିକେ କହିଥିଲି, ପୁଣି ବିସ୍ତାର ଭାବରେ କହୁଛି, ଆମେ ଦେଖିବାକୁ ପଡ଼ିବ ମୁଁ କାହାକୁ କହୁଛି ସେଇ କଥା, ମୁଁ କାହାକୁ ଆଜିକାଲି ଯୁଗରେ ଦେଖିଛ, ଯେତେ ସାନ ପିଲା ହେଉ ବାପ ଧନକ ନ କହିଲେ କେହି ଶୁଣିବେନି, ଅଫିସରେ ବି ଅନ୍ୟମାନଙ୍କୁ ଯେଉଁ ଜୁନିୟରକୁ ଯଦି କହିବ ତା ଆଣିଲୁ, ସେ ଅନେଇବ, ଆଉ ମୁଁ ଟିକେ ବ୍ୟସ୍ତ ଅଛି ପରଦେବି। ମୋ ନିଜ ନାତୁଣୀକି ମୁଁ ଦିନେ କହିଲି 10 ଦିନ ତଳେ, ମୁଁ ତଳୁ ତଳେ କାର୍ରେ ଆସେ ଜିନିଷ, ମୁଁ କହିଲି ମା ଟିକେ ଆସିଲୁ ନେବା ପାଇଁ, ମୁଁ ବର୍ତ୍ତମାନ ବିଜି ଅଛି। ସେ କ'ଣ କହିଲା, ତା ଜେଜେମା ମୋ ସ୍ତ୍ରୀ କହିଲା, ମା ଏ ଜେଜେମା ଯା ବାବା ଆସିଲେଣି କ'ଣ ଜିନିଷ ଆଣିବୁ, ବୁଝିପାରିଲେ କଥା। ତ ତେଣୁକରି ଆଜିକାଲି ତମେ କାହାକୁ ଡୋଣ୍ଟ ଟେକ୍ ଆସ୍ ଗ୍ରାଣ୍ଟେଡ଼, ମୁଁ କହିଲି ବୋଲି ଅମୁକ, ତେଣୁ ଆଗ ଦେଖିବ ମୁଁ କାହାକୁ କହୁଛି, ନମ୍ବର ୱାନ୍ କ'ଣ କହୁଛି। କହିବାର ବିଭିନ୍ନ ପ୍ରକାର ଅଛି, କ'ଣ କହିବାର ବିଭିନ୍ନ ପ୍ରକାର, ଗୋଟେ କାମ ପାଇଁ କହିବା, ଇନଫର୍ମେସନ୍ ସେୟାରିଂ, କୋଶ୍ଚିନ୍ ଆନ୍ସର୍, ନାଇଁ ଜଣେ କହୁଛ ଏଇଟା କର, ସେଇଟା କାମ ପାଇଁ କହିଲ, ଇନ୍ ସେୟାରିଂ ଏ ଶୁଣିଥା ତୁମ ବାବା କହିଛନ୍ତି ସେ ଏତେବେଳକୁ ଆସିବ ତୋ ଘରୁ, ଇନଫର୍ମେସନ୍ ସେୟାରିଂ, କୋଶ୍ଚିନ୍ ଆନ୍ସର୍ ତୁମେ ବୁଝିପାରୁନ ପଚାରିଲ କୋଶ୍ଚିନ୍ ଆନ୍ସର୍। ଆଉ ଗୋଟେ ଜିନିଷ କ'ଣ ହେଲା, ଜଷ୍ଟ ମାନେ ଗୋଟେ ଆନନ୍ଦରେ ଆମେ ଯେଉଁ କହୁ ତାର କିଛି ମିନିଂ ନଥାଏ, ଏ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଲି। ତେଣୁ ଆମେ କଥାର କମ୍ୟୁନିକେସନର ବିଭିନ୍ନ ଉଦ୍ଦେଶ୍ୟ ଅଛି, କୋଶ୍ଚିନ୍ ପାଇଁ ଆନ୍ସର୍ ସେୟାରିଂ, ଅର୍ କାମ ପାଇଁ, ଅର୍ ତାଠୁ କିଛି ସାହାଯ୍ୟ ଡାଟା ଚାହୁଁଛ, ଯେଉଁ ସେଟା ମୋର ଡାଟାଟା ଦରକାର ହେବ ମୁଁ କାଲି ପଠାଇଦେବି। ତେଣୁ କେଉଁ ପର୍ପସ୍ରେ କହୁଛ, ଯେଉଁ ପର୍ପସ୍ରେ କହିବ, ମାନେ ତୁମର ଜଣ ପାଖରେ କାମ ଅଛି ତେଳିକି କହିଲେ ହେବ, ତୁମର ଜଣ ପାଖରେ କାମ ଅଛି ତେଳିକି କହିଲେ ହେବ କି, ମୋଟେ ହେବନି, ସେ ମୋଟେ କାମ ଶୁଣିବ। ଆଜିକାଲି ଦେଖିଛ ସବୁଠି ପରିବାରବାଲା ହେବ, ଯେଉଁଠି ହେଲା କ'ଣ ଭାଇ ଏଇଟା କ'ଣ ଭାଇ ରେଟ୍ କ'ଣ, କନେକ୍ଟିଭିଟି ହେଲା ଆଜିକାଲି ଦେଖୁଛ କି ନା, ଭାଇ କ'ଣ ଏ ଯିବରେ, ସେ କ'ଣ ମୁଁ ଯିବିନି, ସେ ବ୍ୟସ୍ତ ତୁମ କ'ଣ ଅଛି, ସେ ମାଲିକ। ତେଣୁ କାହାକୁ କହୁଛ, କେଉଁଥିପାଇଁ କହୁଛ, ଆଣ୍ଡ ସବୁଠୁ ବଡ଼ ହେଲା କେତେବେଳେ କହୁଛ, କେତେବେଳେ କହୁଛ। ପିଲାଟା ସ୍କୁଲ ଯାଇଛି ଖେଳିବାକୁ ଯେ, ତା ମା ଯଦି କ'ଣ ଶୁଣିଲୁ ଶୁଣିଲୁ ଏ କାମଟା, ସେ କହିଲା ଯା ମ ଶୁଣିଲୁ, ତାର ସେଟା ଖେଳବେଳଟା କ'ଣ ହଁ ନା ନାହିଁ, ଅଫିସରେ କର୍ମଚାରୀ କାମ କରୁଛନ୍ତି 5:30 ବେଳ ହେଲା, ସେ ପ୍ୟାକେଜ୍ କରି ଘରକୁ ବାହାରିଛନ୍ତି, ସେତେବେଳେ ତାଙ୍କ ଉପର ସେ ତାଙ୍କ କାମକୁ ସେ ଦିନ ତେଢ଼େଇକି ଅନ୍ୟ, ହଁ କୁହନ୍ତୁ ସାର୍ ଗୋଟେ ଆଜି କରିବାର ଅଛି, ଆଜି କ'ଣ ଅଛି ଡାକିଛି କାହିଁ ତଥା। ତେଣୁ ଏଇ ଯେଉଁ ଜିନିଷ, ତେଣୁ କେତେବେଳେ, ଆଉ ଲାଷ୍ଟ ହେଉଛି କେଉଁ ଜାଗାରେ, ବାଟରେ ଦେଖିଛ ବାରିକ, ତମେ କହିବ ତମ ନଖଟି ଅଛି କାଟିଦେବ, ହବ ସେଗୁଡ଼ା ହବନି। ତା ଅର୍ଥ ତମେ ତମର ଭଣଜାକୁ ରାସ୍ତାରେ ଦେଖିଲ, ଦୁଇଟା ସାଙ୍ଗ ସାଙ୍ଗରେ ଅଛି, ଏ ଶୁଣୁ ଶୁଣୁ ତୁ କ'ଣ ସେଦିନ ବଦମାସ କରୁଥିଲୁ, ତୋ ମା କହୁଥିଲା,
ରାସ୍ତା ଉପରେ ସାଙ୍ଗ ସାମ୍ନାରେ ସେ ଶୁଣିବ ସେ କହିବ ଏଇଟା କଂସ ମାମୁଁ ନାଇଁ ସ୍ଥାନ କାଳ ପାତ୍ର ଅଛି କି ନାହିଁ କେଉଁଠି କ'ଣ କଥା ଦେବ କିନ୍ତୁ ଲୋକ ମୁଁ ଦେଖିଛି ସେ ଗାଡ଼ି ରଖିଦେବେ ଦେଖା ହେଇଗଲା ସେ ରାସ୍ତା ଉପରେ ତାଙ୍କ ଚାଲୁଥିବ ଏଇଟା କ'ଣ ରାସ୍ତା ଆଉ ବହୁତ ଆଜିକାଲି ପୁଅ ଝିଅ ଦେଖିଛି ସେ ଯେଉଁ କାନରେ ଖଣ୍ଡେ ଏମିତିଟା ଗେଞ୍ଜି ନଥାନ୍ତି କି ପକେଟରେ ପଶିଥିବ ସେ ରାସ୍ତାରେ ସଦା ସୁଦି ଯାଉଥିବ ସେ ଜାଣିନଥିବ ଆମେ ତୁ କ'ଣ ଭାବୁଛୁ ମୁଁ ତ ଜାଣିନି ଆମେ ସବୁ ଶୁଣୁ ମୁଁ ତ ତୁ ଗୋଟେ ରେକର୍ଡିଂ ବି କରିଛି ତା ପଛରେ ମୁଁ ଯାଉଥିଲି ଚାଲି ଚାଲି ସେ ଗୋଟେ ଝିଅଟା କାଉଛନ୍ତି ମୁଁ ଜାଣିନି ତୁ ଚିଟିଂ କଲୁ ଅମକ କଲୁ ଆରେ ସେ ଜାଗାଟା ରାସ୍ତାଟା ଏଇଟା ତା କାନରେ ଲାଗି ସେ ଜାଣିପାରୁନି ପୁରା ଇମୋସନାଲି ସୁଦି ଚାଲିଛି ବୁଝିବ ତ କଥା ନା ସେଟା କ'ଣ ବେଳ ଜାଗାରେ କହିବାର କେଉଁଠି କ'ଣ କହିବୁ ଠିକ୍ ଅଛି ତେଣୁ ସ୍ଥାନ କାଳ ପାତ୍ର ଅଛି ତାପରେ ବଡ଼ ଆଉ ଗୋଟେ ବଡ଼ କଥା ହେଲା କ'ଣ ଆମେ ଯେତେବେଳେ କହି ଚାଲିଛୁ ଅନର୍ଗଳ ୱାନ୍ ୱେ ଟ୍ରାଫିକ୍ ନାଇଁ ଆମେ ତାକୁ ଗୋଟେ ପଚାରିଦେବା ଆଚ୍ଛା ମୁଁ ଯାହା କହିଲି ବୁଝିଲୁ ତ କ'ଣ କହିଲୁ ଯେମିତି ଟେଲିଫୋନ୍ରେ ଆମେ ନମ୍ବରଟା ଦେଇ କହୁନୁ ଆଉ ଥରେ ପଢ଼ ଦ୍ୟାଟ୍ ଇଜ୍ ଚେକ୍ଅପ୍ ଚେକ୍ଅପ୍ ଆଉ ଥରେ ପଢ଼ିଲୁ ହଁ ଏ ନାଇଁ ନାଇଁ ଏ ୱାନ୍ ନୁହଁ ସେଇଟା ସିକ୍ସ କହିଲି ଏରେ ଡବଲ୍ ଜିରୋ ତୁ ଟ୍ରିପଲ୍ ଜିରୋ ଲେଖିଦେଲୁ ବହୁତ ଲୋକ କରନ୍ତିନି କାରଣ ସେ ସବ୍ ଜାଣନ୍ତା ଯେଉଁମାନେ ସବ୍ ଜାଣନ୍ତା କାହା ଭଳିଆ ମହିଳା ଖାଆନ୍ତି ତେଣୁ ତମେ ଯାହାକୁ ଯାହା କହୁଛ ଆରେ ବୁଝିପାରିଲି ତ ଜିନିଷଟା ହଁ ହଁ କ'ଣ କହିଲୁ ସିଏ ରିପିଟ୍ କରିବ କାରଣ ବହୁତ ଲୋକ ଲଜ୍ଜାରେ ପଚାରନ୍ତି ନାହିଁ ଯେ କ'ଣ ଏଇଟା ହେଲା ବୋଲି କ୍ଲିଅର୍ ହେଲା ଶିଖିଲି ଲଜ୍ଜାରେ ପଚାରନ୍ତି ନାହିଁ ତେଣୁ ତମେ ଆଉ ଗୋଟେ କଥା ହେଉଛି କ'ଣ ତମେ କହୁଛ ମାନେ କ'ଣ ମୁଁ କହୁଛି ତମେ ମୋ ଦେଖ ଶୁଣୁଛ ତା ଦେହରେ ଜଣେ ଇଆଡ଼େ ସିଆଡ଼େ ଅନେଇବ ମୋ କହିବାର କନସେନ୍ଟ୍ରେସନ୍ ଭାଙ୍ଗିବ ତମକୁ ଜଣେ ହଁ କହ ମୁଁ ଶୁଣୁଛି ତୁ କ'ଣ କହିବୁ ମୁଁ କହିଦେବି ସେଗୁଡ଼ା ପୁରା ଠକ ତାଙ୍କ କଥା ନାହିଁ ଆଇ କଣ୍ଟାକ୍ଟ ହଁ ତୁ କହ ମୁଁ ଶୁଣୁଛି ହଁ ସେ କ'ଣ ଆସିଲାଣି କିଏ ହଁ ତୁ କହ ମୁଁ ଶୁଣୁଛି ଜାଣିବ ସେଇଟା ପକ୍କା ଠକଟା ଯିଏ ଆଇ କଣ୍ଟାକ୍ଟ ନ କଲା ତମେ ଜାଣିବ ସେ ଶୁଣୁନି ତେଣୁ ତମେ ସମୟ ନଷ୍ଟ କରିବା ଦରକାର ନାହିଁ ତମେ ଭାବିଛ ମୁଁ କହିଦେଲି ସେ କିଛି ବୁଝିନି ତୁ କହିଛୁ ମୁଁ ଶୁଣିନି ତେଣୁ ଏମିତି ଅନେକ ଜାଗାରେ କାହିଁକି ଗତ 36 ବର୍ଷ ଧରି ମୁଁ ଯେଉଁ ଫ୍ୟାମିଲି କାଉନ୍ସିଲିଂ କରୁଛି ଆକ୍ରସ୍ ଦି ୱାର୍ଲ୍ଡ ଏଇ କମ୍ୟୁନିକେସନ୍ କ୍ୟାପ୍ ଯୋଗୁଁ ଭାଇ ଭାଇର ସମ୍ପର୍କ କଟିଛି ବାପ ପୁଅର ସମ୍ପର୍କ କଟିଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ କଟିଛି ଯେତେବେଳେ ବଡି ଏକ୍ସାଇଟେଡ଼୍ ଅଛି ୟଙ୍ଗ ବୁଝିପାରନ୍ତିନି ଧୀରେ ଧୀରେ ରକ୍ତ ଥଣ୍ଡା ହେଲେ ବୁଝିଲା ବେଳେ ଆଉ କିଛି ସାମାନ୍ୟ କଥାଟି ମୋ କଥା ସେ ବୁଝିଲାନି ପାଞ୍ଚ ଥର କହିଲି ତା ଗୋଡ଼ ଧରିବି ଆସିଗଲା ଇଗୋ ଆସିଗଲା ଅହଙ୍କାର ଆସିଗଲା ପାୱାର ପୋଜିସନ୍ସ ସେ ସବୁଠୁ ଆଉ ଗୋଟେ ସବୁଠୁ ଏତେ ସାଧାରଣ କଥା ଘରେ ଘରେ କ'ଣ ମୁଁ ଯେଉଁଟା କହିଲି ଆମେ କହିଲୁ ମୁଁ କହିଲି ସେ ବୁଝିଲାନି ସିଏ ବୁଝିଲା ନାହିଁ ନାହିଁ ମୁଁ ତାକୁ ବୁଝେଇ ପାରିଲି ନାହିଁ ଯଦି ବୁଝେଇ ପାରିଲି ମୁଁ ହିସାବ କରିବି ଆରେ ହେ ହେ ତର୍ତ୍ତର ହେଉଥିଲା ସିନେମା ଯିବା ପାଇଁ ମୁଁ ସେତେବେଳେ ଡାକିଦେଲି କାମ କଟିବା ପାଇଁ ଆଉ ମୋର ସେତେବେଳେ କହିବାର ନଥିଲା ଓହୋ କିଏ ଭୁଲ କଲି ରେ କି ଭୁଲ କଲି ରେ ଯେତେବେଳେ ମୁଁ କହିବି କି ଭୁଲ କଲିରେ ସେ ଭୁଲଟା ଆଉଥରେ କରିବି କି କେତେ ଜଣ ଏଇଟା କରିବେ ନିଜର ଭୁଲଟା କାଢ଼ିବେ ଏ ଦେଖୁନ କ'ଣ ଦୁଇ ମିନିଟ୍ ଶୁଣିନଥାନ୍ତା ଗୋଟେ ବଦମାସ ମୋ ସବୁ ଶୁଣିଲାନି ତେଣୁ ଏଇ କମ୍ୟୁନିକେସନ୍ ଭିତରକୁ ଯେତେ ତମେ ପଶିବ ତା ଭିତରକୁ ଆହୁରି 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 ଆଣ୍ଡ ଲାଷ୍ଟ କଥା ହେଉଛି ତମେ ଜଣଙ୍କୁ କିଛି କହିସାରିଲା ପରେ ସେ ଯେଉଁ ଫିଡ଼ବ୍ୟାକ୍ଟା ଦେଉଛି ତାକୁ ଆନାଲିସିସ୍ କରିବାକୁ ପଡ଼ିବ ତା ଅର୍ଥ ମନେକର ତମେ ହଁ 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 ସାର୍ ମୁଁ ଏ କାମଟା କରିବି ସେ ହଁ ଭିତରେ କେତେ ନାହିଁ ଅଛି ତାକୁ ଯଦି ତମେ ଜାଣିପାରିଲ ଡିଭାଇନ୍ ଆଇରେ ତମେ କେବେ ଧୋକା ଖାଇବ ସେ ହଁ କହିଲା ମାନେ ଶବ୍ଦରେ କହୁଛି ହଁ କିନ୍ତୁ ମୁହଁର ଭାବଭଙ୍ଗୀ କହୁଛି ନା ଦ୍ୟାଟ୍ ଇଜ୍ ଏ କନ୍ଫ୍ଲିକ୍ଟ ବିଟୱିନ୍ ଦି ୱାର୍ଡ ଆଣ୍ଡ ଦି ନନ୍ ଭର୍ବାଲ୍ ଇଣ୍ଡିକେସନ୍ସ ମୁହଁରେ କହୁଛି ହଁ ହଁ ସାର୍ ହଁ ସାର୍ ଏଇଟା କରିଦେବା କିନ୍ତୁ ମୁହଁ ଭଙ୍ଗୀ କହୁ ସେ କରିବନି କିଛି ଆଳ କାଢ଼ିବ ନ କରିବ କରେକ୍ଟ ତେଣୁ ଆମେ ଯଦି ସେ ନାହିଁ ଭିତରେ ହଁ କେତେ ଅଛି ବା ହଁ ଭିତରେ କେତେ ନାହିଁ ଅଛି ନ ଦେଖିବା ଆମ ଭଳିଆ ବୋକା କେହି ନାହାନ୍ତି ତେଣୁ ବହୁତ ଲୋକ ଫ୍ରଷ୍ଟ୍ରେଟେଡ଼୍ ହୁଅନ୍ତି ଭାଇ ମୁଁ ଆଉ ହେଲାନି କେହି କଥା ଶୁଣି ମୋତେ କହନ୍ତି ଆପଣ ସବୁବେଳେ ହସୁଛନ୍ତି ଫଟା ବୋଇଲେ ମୁଁ କାହାକୁ ଆଇ ନେଭର୍ ଟେକ୍ ଆସ୍ ଗ୍ରାଣ୍ଟେଡ଼୍ ମୁଁ ଯାହାକୁ କହିସାରିଲା ପରେ ମୁଁ ଜାଣିଛି ଆକୁ କହିଲେ କରିବନି ଶୁଣିବନି ନା କେମିତି ଆପଣ ଜାଣିଲେ ମୁଁ ଜାଣିବା ପାଇଁ ଚେଷ୍ଟା କରୁଛି ଆର ଭାବ ଭଙ୍ଗୀ ଗୋଡ଼ ହାତ ଗେଷ୍ଟର ପୋଷ୍ଟର ଏ କିଛି କରିବ ନାହିଁ କିଛି କରିବ ନାହିଁ ମୁଁ ଜାଣିଛି କିଛି କରିବ ନାହିଁ ତେଣୁ ମୁଁ ଜାଣିଛି ଏ କିଛି କରିବ ନାହିଁ ଇଆଡ଼େ ସିଆଡ଼େ ଅନେଇବ ତେଣୁ ମୁଁ କିଛି ଭାବିବାର ନାହିଁ ବୁଝିପାରିଲି କଥା ନା ତେଣୁ ସେଇ ଜିନିଷଟାକୁ ଯଦି ତମେ ନିଜ ଭିତରେ କ'ଣ କର ମାର୍ଜିତ କରିବ ସୁନାକୁ କଷଡ଼ି ପଥରେ ଘସିଲା ଭଳିଆ ତମେ ସବୁବେଳେ ଦିଲଦାର ହେଇ ରହିବ ତା ଅର୍ଥ ଆଫେକ୍ଟେଡ଼୍ ହେବ ଯେମିତି ସ୍ପୋର୍ଟସ୍ ମେ ଗିରନା ଜରୁରୀ ହେ ଲେକିନ୍ ଗିରକାର ଉଠନା କରେକ୍ଟ ନା ତେଣୁ ଏଥିରେ କମ୍ୟୁନିକେସନ୍ ଗ୍ୟାପ୍ ରହିବ କିନ୍ତୁ ଭାଙ୍ଗି ପଡ଼ିବାର ନାହିଁ ତାକୁ ପୁଣି ପ୍ୟାଚ୍ଅପ୍ କରି ହେବ ଯଦି ମନେକର ତମ କଥାରେ କିଏ ଗୋଟେ ମନ ଦୁଃଖ କରିଛି ଯିବ ଭାଇ ମୋର କ୍ଷମା କରିଦେ ନିଜ ତରଫରୁ କ୍ଷମା କରିଦେ ସେଇଟା ବି କମ୍ୟୁନିକେସନ୍ ତା ତ ମୁଁ ରିଅଲାଇଜ୍ କରୁଛି ମୁଁ ତତେ ଏଇଟା କହିବାର ନଥିଲା ଅଟୋମେଟିକାଲି ସେ ହସିଦେବ କ'ଣ ତମ ପାଖକୁ କିଏ ଯଦି ଆସିକରି କହିବ ଭାଇ ମୋତେ କ୍ଷମା କରିଦିଅ ଅଟୋମେଟିକାଲି ତମେ କ୍ଷମା କରିବ କି ନାହିଁ କାରଣ ସେ ତମ ପ୍ରତି କାହିଛି ତମେ ପର୍ଯ୍ୟନ୍ତ କହିନ ସେ ବୁଝିପାରିଲା ତେଣୁ ଏସବୁ ହେଉଛି କିଛିଟା ଆମର କମ୍ୟୁନିକେସନ୍ର
କିଛିଟା ବାଧା କିଛିଟା ଫଳପ୍ରଦ କମ୍ୟୁନିକେସନ୍ ହେବାର କଥା ଆଉ କିନ୍ତୁ ଗୋଟେ ଲାଷ୍ଟ କଥାଟା କହିବି ବିଫୋର୍ ଆମେ କ୍ୱେଶ୍ଚିନ୍ ଆନ୍ସର୍ ସେସନ୍କୁ ଯିବା ପୂର୍ବରୁ ଯେଉଁଟା କହିଥିଲି ସବୁବେଳେ ଅନ୍ୟର କମ୍ୟୁନିକେସନ୍ ଯେଉଁଠି ଗ୍ୟାପ୍ ହେଉଛି ଭୁଲ ବୁଝାମଣା ହେଉଛି ସେଠି ଆଗ ଅନ୍ୟର ଦୋଷ କାଢ଼ିବା ପୂର୍ବରୁ ନିଜର ଦେଶକୁ ଦେଖ ନମ୍ବର ୱାନ୍ ନମ୍ବର ଟୁ ହେଉଛି କମ୍ୟୁନିକେସନ୍ରେ କାହାକୁ କିଛି କହିଲା ପୂର୍ବରୁ ନିଜ ସହିତ ଟିକେ ହୋମୱାର୍କ କର କ'ଣ କହିବି ତାହେଲେ ଆକ୍ୟୁରେଟ୍ କହିବ ବ୍ରିଫ୍ଲେ କହିବ କ୍ଲାରିଟିରେ କହିବ ଆଣ୍ଡ ନମ୍ବର ଥାର୍ଡ଼ ହେଉଛି କହିସାରିଲା ପରେ କାମ ତୁଟିଗଲା ବୋଲି ହାର ନ ତାର ଫିଡ଼ବ୍ୟାକ୍ଟା କ'ଣ ଆସୁଛି ତାର ଗେଷ୍ଟର ପୋଷ୍ଚର ଏବଂ ଭାବ ଭଙ୍ଗୀ କାରଣ ନନ୍ଭର୍ବାଲ୍ କମ୍ୟୁନିକେସନ୍ 93% ବଡି ଲାଙ୍ଗୁଏଜ୍ ବହୁତ କାମ କରେ ଗୋଟେ ଲୋକ ଚାଲିକି ଯାଉଛି ଆଉ ଜଣେ କହିଦେବ ଏଇଟା ଫ୍ରଷ୍ଟ୍ରେଟେଡ୍ କି ମୋଟିଭେଟେଡ୍ ତମେ କେମିତି ବସିଛ ସେଇଟା ହେଉଛି କଥା ଆଉ ତମ ପାଟିରୁ ଯେଉଁ କଥାଟା ବାହାରିବ ସେ କଥାର କେତେ ଓଜନ ତାହା ତମର ବ୍ୟକ୍ତିତ୍ୱର ପରିଚୟ ତମ କଥାରୁ ଲୋକ ଜାଣିଲେ ଶୌଚାଳୟ ଲୋକଟା ସେ ତ ମୁହଁରେ କହିବନି ଏଇଟା ଶୌଚାଳୟ ଲୋକ ଇଗ୍ନୋର କର ଛୋଡ଼ ଏଇଆ ସେ ତାପରେ ତମକୁ ଆଉ ରେସ୍ପଣ୍ଡ କରିବନି କରେକ୍ଟ ତେଣୁ ଆମ କଥାର ଓଜନ ହେଉଛି ସବୁଠୁ ବଡ଼ କଥା ଦେଖିବା ଯଦି କିଛି କ'ଣ କ୍ୱେଶ୍ଚିନ୍ ଆସୁଛି ନିହାତି ଫଳପ୍ରଦ କମ୍ୟୁନିକେସନ୍ ବିଷୟରେ ଆଜି ଆମେ ଆଲୋଚନା କରୁ ତେବେ କ୍ୱେଶ୍ଚିନ୍ ତ ଆସିଛି ତ ତା ପୂର୍ବରୁ କାହାର କିଛି କ୍ୱେଶ୍ଚିନ୍ ଅଛି ସାର୍ ମୋର ପ୍ରଶ୍ନ ହେଲା ଯେ ଆମର ଯେଉଁ ଯୋଗାଯୋଗ ଅଛି ତା ଚାରି ପ୍ରକାର ଅଛି ଆମର ଯେଉଁଟା ଇଣ୍ଟରପର୍ସନାଲ ଯେଉଁଟା ନିଜ ଭିତରେ କଥାବାର୍ତ୍ତା ହେବା ଆଉ ଗୋଟେ ଅଛି ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେବା ଆଉ ଗୋଟେ ଗ୍ରୁପ୍ କମ୍ୟୁନିକେସନ୍ ଆଉ ଗୋଟେ ମାସ୍ କମ୍ୟୁନିକେସନ୍ ଏଇ ଚାରିଟା ଭିତରୁ ସବୁଠୁ ଫଳପ୍ରଦ କମ୍ୟୁନିକେସନ୍ କେଉଁଟା ଆଉ କ'ଣ ପାଇଁ ତମର କ୍ୱେଶ୍ଚିନ୍ଟା ତମେ ଆର୍ଥର ବିଷୟରେ ପଚାରୁଥିଲ ସବୁବେଳେ ଜେନେରାଲ କ୍ୱେଶ୍ଚିନ୍ ପଚାରୁଛୁ ସବୁ କମ୍ୟୁନିକେସନ୍ରେ ଫଳପ୍ରଦ କମ୍ୟୁନିକେସନ୍ ଦରକାର ଇଣ୍ଟରପର୍ସନ ହେଉ ଇଣ୍ଟ୍ରାପର୍ସନ ହେଉ ମାସ୍ କମ୍ୟୁନିକେସନ୍ ହେଉ ହ୍ୱାଟ୍ ଏଭର୍ ଟ୍ରିଟମେଣ୍ଟ ହେଉ ଯେଉଁଠି କମ୍ୟୁନିକେସନ୍ ରହିଲା ସେଠି ଇଫେକ୍ଟିଭ୍ ହେବା ଦରକାର ମାସ୍ କମ୍ୟୁନିକେସନ୍ ଆମେ ବର୍ତ୍ତମାନ ଯାଉଛୁ ଏଇଟା ମାସ୍ କମ୍ୟୁନିକେସନ୍ ଲୋକ ଶୁଣୁଛନ୍ତି ମୁଁ ଯଦି ଠିକ୍ରେ ନ କହିକିରି ବମ୍ବାଷ୍ଟିକ ୱାର୍ଡ଼ ଥିଲେ ଲୋକ ବୁଝିବେନି ତମେ ନିଜ ସହିତ କଥା ହେବ ଯଦି ପ୍ରପର୍ଲି କଥା ନ ହେବ ତେଣୁ ଫଳପ୍ରଦଟା ଖାଲି ଏଇଠି ହେବ ନାହିଁ ଫଳପ୍ରଦଟା ସବୁଠି ହେବ ଏକଦମ ଫଳପ୍ରଦ ମୁଁ ଯଦି ଜଣଙ୍କ ସହିତ କଥା ହେଲି ଇଣ୍ଟରପର୍ସନ ହେଲା ସିଏ ଯଦି ମୋ କଥାକୁ ଠିକ୍ରେ ବୁଝିଲାନି ହେଜିଲାନି ଏବଂ ତା ଭିତରେ ପରିବର୍ତ୍ତନ ଆସିଲେ ମୁଁ କହିଲା ହେବ ନାହିଁ ଦ୍ୱିତୀୟ ହେଲା ମୁଁ ଗ୍ରୁପ୍ରେ କହୁଛି ଆମର ଏଠି ଗୋଟେ ଗ୍ରୁପ୍ ବସିଛି ଏଇଟା ଗ୍ରୁପ୍ କାହିଁକି ନା ଆମେ ଫେସ୍ ଟୁ ଫେସ୍ ବସୁଛେ ମାସ୍ କମ୍ୟୁନିକେସନ୍ ଅର୍ଥ ମୁଁ ଭିୱର୍ଙ୍କୁ ଦେଖିପାରୁନି ସେମାନେ କୋଉଠି କୋଉଠି ଥିବେ ବିଭିନ୍ନ ଜାଗାରେ ଥିବେ ତେଣୁ ମୁଁ ଯଦି ଏମିତି କହିବି ଯେମିତି ତାଙ୍କ ହୃଦୟକୁ ଛୁଇଁବ ମନକୁ ଛୁଇଁବ ଏବଂ ସେ ଆଗ୍ରହ କରିବେ ତେଣୁ ସବୁ ଜାଗାରେ ଫଳପ୍ରଦଟା ଦରକାର କାରଣ ଇଫେକ୍ଟିଭ୍ ନହେଲେ କିଛି ଲାଭ ନାହିଁ ଇଭିନ୍ ଗାଳି ମୁଁ ଯେତେବେଳେ ମୋର ସବୁ ଷ୍ଟୁଡେଣ୍ଟମାନଙ୍କ ଗାଳି ଦିଏ ସେ କହିଲେ ସାର୍ ଆପଣଙ୍କ ଗାଳି ବହୁତ କାଟିଲା ମୁଁ କହିଲି କାଟିଲା ତାହେଲେ ଫଳପ୍ରଦ ହେଇଛି କାରଣ ମୁଁ ଗାଳି ତ ଗେଲ କରିବା ପାଇଁ କରୁନାହାନ୍ତି କାଟିଲା ଯଦି ତତେ ତୁ ଭାବେ କାହିଁ ଗାଳି ଦେଲି କେଉଁ ଭୁଲ ହେଲା ଫଳପ୍ରଦ ଚାହାଟା ପିଇବ ସଲିଡ୍ ଗରମ ଥିବା ଦରକାର ତାହେଲେ ଫଳପ୍ରଦ ଆଉ ଚାହାଟା ପିଇବ ଥଣ୍ଡାରେ ଆଉ ଲସିଟା ପିଇବ ଗରମରେ ଫଳପ୍ରଦ ହେବ କି ତେଣୁ ସବୁ ପ୍ରକାର କମ୍ୟୁନିକେସନ୍ ଯେଉଁଠି ଅଛି ଯଦି ଫଳପ୍ରଦ ଅର୍ଥ କ'ଣ ଫଳାଫଳ ପଜିଟିଭ ଫଳପ୍ରଦ ମାନେ ଯେମିତି ଚାହୁଁଛୁ ଫଳଟା ସେମିତି ହେବା ଉଚିତ ଇଫେକ୍ଟିଭ ପଜିଟିଭ ଇମ୍ପାକ୍ଟ ଫ୍ରୁଟଫୁଲ୍ ପ୍ରଡକ୍ଟିଭ ଆମେ ଯେଉଁଟା କଥା କହିଲେ ପ୍ରଡକ୍ଟିଭ ଫ୍ରୁଟଫୁଲ୍ ନହେଲେ ଲାଭ କିଛି ନାହିଁ ଅଲଟିମେଟ୍ଲି କ'ଣ ହେବ ଟାଇମ୍ ଟ୍ୟାଲେଣ୍ଟ ଏନର୍ଜି ନଷ୍ଟ ମୁଁ ଏତେ କହିଲି ଶେଷକୁ ସେ ଭୁଲ କଲା ମୁଁ ସମସ୍ତଙ୍କୁ କହେ ଭାଇ ତମେ କେତେ ସମୟ ଦେଲ ତମ ସାଙ୍ଗକୁ ବୁଝେଇଲ କେତେ ଘଣ୍ଟାଟେ ତମ ଟାଇମ୍ ଘଣ୍ଟାଟେ ଗଲା ଟ୍ୟାଲେଣ୍ଟ ଗଲା ଏନର୍ଜି ଗଲା ତାପରେ ତମେ 3 ଘଣ୍ଟା କାମ କରିପାରିଲେନି ଗେତି କିନ୍ତୁ ତମେ ଦେଖୁଛ ସେ ତା ମୁହଁଟାକୁ ବନ୍ଦ କରି ବସିଛି ତା ମାଇଣ୍ଡଟାକୁ କ୍ଲୋଜ୍ କରିଦେଇଛି ଗୋଟେ କ୍ଲୋଜ୍ ମାଇଣ୍ଡ କାହିଁ କହୁଥିଲ ସେ ତମର ବୋକାମି ତାପରେ ଜଣେ ଦେଖା ଇଏ ବର୍ତ୍ତମାନ ଶୁଣିବା ମୁଡ଼ିରେ ନାହିଁ କାରଣ ବୁଝିପାରିଲେ ତେଣୁ ଫଳପ୍ରଦଟା ହେଉଛି କ'ଣ କି ସବୁ ଜାଗାରେ ସବୁ କାମରେ ଇଫେକ୍ଟିଭ୍ ହେବାର ଅଛି ନହେଲେ କିଛି ଲାଭ ନାହିଁ ତେବେ ବନିତା ମିତ୍ର ବାନିକ ପଚାରିଛନ୍ତି ସାର୍ ମାଇ କ୍ୱେଶ୍ଚନ୍ ଇଜ୍ ଟୁ ୟୁ ଇଜ୍ ହାଉ କ୍ୟାନ୍ ଆଇ ଲଭ୍ ୟୋର୍ ମାଇ ସେଲ୍ଫ ମୋର୍ ଟୁଡେ ମାନେ ନିଜକୁ କେମିତି ପୁଣି ଥରେ ହାଉ କ୍ୟାନ୍ ୟୁ ଲଭ୍ ୟୋର୍ ସେଲ୍ଫ ମୋର୍ ଟୁଡେ ୟୁ ଆର୍ ଆଇ ହେଉଛି ପ୍ରଥମ କଥା ହେଉଛି ଭଲ କ୍ୱେଶ୍ଚିନ୍ଟା ପଚାରିଛନ୍ତି ଏଇ ଯେଉଁ ଆମେ ଦୁନିଆରେ ସବୁକୁ ଭଲ ପାଉଛୁ ଡ୍ରେସ୍କୁ ଗାଡ଼ିକୁ ଟଙ୍କାକୁ ବିଲ୍ଡିଂକୁ କୁକୁର ବିଲେଇକି ବି ରଖୁଛୁ ଭଲ ପାଉଛୁ ଆଉ ଆଜିକାଲି ବେଶୀ ଭଲ ପାଉଛୁ ମୋବାଇଲ କି ନାଇଁ କି ମୋବାଇଲ ତଳେ ପଡ଼ିଗଲା ଆହା ସ୍କ୍ରାଚ୍ ହେଇଗଲା କିନ୍ତୁ ମୁଁ ସବୁ ଜାଗାରେ କହୁଛି ଯଦି ମୁଁ ଜୀବନରେ ସୁଖ ଶାନ୍ତିରେ ରହିବାକୁ ଚାହୁଁଛି ମୁଁ ଯଦି ଜୀବନରେ ସଫଳ ସୋପାନରେ ଯାଇକି ଗୋଟେ ଆଚିଭମେଣ୍ଟ ହାଇ ଲେବୁଲରେ ପହଞ୍ଚିବାକୁ ଚାହୁଁଛି ଗୋଟେ ବ୍ରାଇଟ୍ ଫ୍ୟୁଚର୍ କରିବାକୁ ଚାହୁଁଛି କିଏ ମୁଁ 3 ସତ ମନେ ରଖିବା ଦରକାର ମୋ ପାଇଁ କେହି କରିଦେବେନି ମୋତେଇ କରିବାକୁ ପଡ଼ିବ ମୋତେଇ କରିବାକୁ ମୁଁ ଏଇଠି ବର୍ତ୍ତମାନ ଅଛି ଲାଇଭ୍ ଟେଲିକାଷ୍ଟ ଚାଲିଛି ମୁଁ ଅନ୍ୟ ଜାଗାରେ ରହିପାରିବିନି ଏଇଠି ଅଛି ସଟ୍ କରେକ୍ଟ ତେଣୁ ମୁଁ ନିଜକୁ ଭଲ ପାଇବି
ନିଜକୁ ଭଲ ପାଇବାର ଅର୍ଥ ମୋର ଟାଇମ୍ ୱେଷ୍ଟ କରିବି ନାହିଁ। କାରଣ ମୁଁ ଯଦି ମୋବାଇଲକୁ ଭଲ ପାଉଛି ପଡ଼ିଗଲେ ସ୍କ୍ରାଚ୍ ହେଲେ ମନ ଦୁଃଖ ହେଉଛି, ନୂଆ ବାଇକ୍ କିଣିଛି ସ୍କ୍ରାଚ୍ ହେଇଗଲେ ମନ ଦୁଃଖ ହେଉଛି, ମୋ ଡ୍ରେସ୍ ମଇଳା ହେଲେ ମନ ଦୁଃଖ ହେଉଛି, ତେଣୁ ମୋ ଟାଇମ୍ ୱେଷ୍ଟେଜ୍ ହେବ ନାହିଁ। 2 ମିନିଟ୍ ଜାଗାରେ 12 ମିନିଟ୍ କଥା ହେବିନି, ମୋ ଟ୍ୟାଲେଣ୍ଟ ୱେଷ୍ଟେଜ୍ ହେବ ନାହିଁ। ଟ୍ୟାଲେଣ୍ଟ ତା ଅର୍ଥ ମୋ ମୁଣ୍ଡରେ ଯେଉଁ କଥା ପଶିବା କଥା ନଦୀ ପୁରେଇକି ଭାବିବି, ଯେଉଁଭଳିଆ ଲୋକ ସହିତ ମିଶିବା କଥା ନଦୀ ଭାବିବି, ଏଇଟା ସବୁ କମ୍ୟୁନିକେସନ। ମୁଁ ନିଜ ସହିତ କଥା ହେଉଛି, ମୁଁ ଆ ସହିତ ମିଶିବିନି, ଆ ସହିତ ମିଶିବିନି, ଏ ପିଲାଟାକୁ ଭଲ ଭାବିଥିଲି କିନ୍ତୁ ଡେଞ୍ଜରସ୍ ଅଛି, ଏଇଟା ଅମକଟା ଅଛି, ଏଇଟା ମୁଁ କାହା ସହିତ କଥା ହେଉଛି, ନିଜ ସହିତ କଥା ହେଉଛି, ଦ୍ୟାଟ୍ ଇଜ୍ କମ୍ୟୁନିକେସନ୍ସ। ଏ ଯେଉଁ କହିଲା ଇଣ୍ଟ୍ରା ଇଣ୍ଟ୍ରା, ଏଇଟା ହେଲା ଇଣ୍ଟ୍ରା, ନିଜ ସହିତ କଥା, କିନ୍ତୁ ବହୁତ ଲୋକ କରନ୍ତି ନାହିଁ। ତେଣୁ ଯିଏ ନିଜକୁ ଭଲ ପାଇବ ସେ ଟାଇମ୍ ନଷ୍ଟ କରିବନି, ଟ୍ୟାଲେଣ୍ଟ ନଷ୍ଟ କରିବନି, ଆଣ୍ଡ ଏନର୍ଜି ନଷ୍ଟ। ଏନର୍ଜି ବହୁତ ପ୍ରକାର, ଫିଜିକାଲ ଏନର୍ଜି, ମେଣ୍ଟାଲ ଏନର୍ଜି, ମୋରାଲ ଏନର୍ଜି, ଇମୋସନାଲ ଏନର୍ଜି, ଇଣ୍ଟେଲେକ୍ଚୁଆଲ ଏନର୍ଜି, ଏ କିଛି ସେ ନଷ୍ଟ କରିବନି। ତମେ ଭାବ, ଯେତେବେଳେ ତୁମର ଟାଇମ୍ ଟ୍ୟାଲେଣ୍ଟ ଏନର୍ଜି ନଷ୍ଟ ହେବନି, ସେ ଯେତେବେଳେ ଚ୍ୟାନେଲାଇଜ୍ ହେବ ଏକ୍ସେସ୍ ସକ୍ସେସ୍ ଇନ୍ ଲାଇଫ୍। ତେଣୁ ପ୍ରଥମେ ନିଜକୁ ଭଲ ପାଇବା, ତାପରେ କାମକୁ ଭଲ ପାଇବା, ତାପରେ ଲୋକଙ୍କୁ ଭଲ ପାଇବା, ଆଉ ଇଏ ସବୁଗୁଡ଼ାକ କମ୍ୟୁନିକେସନ୍ସ ଭିତରେ ଯିବ। କାହିଁକି ଯେତେବେଳେ ମୁଁ ଲୋକଙ୍କୁ, ମନେକର ମୁଁ ତୁମର ଭୁଲ ଅଛି, କେହି ପରଫେକ୍ଟ ନୁହଁ, ପ୍ଲସ୍ ଅଛି ମାଇନସ୍ ଅଛି, କିନ୍ତୁ ମୁଁ ତୁମକୁ ଦେଖିକରି ତୁମର ଭଲ ଗୁଣ ଦେଖି ଭଲ ପାଇଲି, ଅଟୋମେଟିକାଲି ତୁମେ ମୋତେ ଭଲ ପାଇବ, କାରଣ ମୁଁ ମୋର ବ୍ୟବହାରରେ କମ୍ୟୁନିକେଟ୍ କରିଦେଲି ଯେ ଆଇ ଲାଇକ୍ ୟୁ, ଆଇ ଆପ୍ରିସିଏଟ୍ ୟୁ, ତୁମର ଭଲ କାମ ଦେଖି ମୁଁ ପ୍ରଶଂସା କଲି, ତାଳି ମାଇଲି, ମୁଁ କମ୍ୟୁନିକେଟ୍ କରିଦେଲି ଯେ ମୁଁ ତୁମକୁ ତୁମର କାମକୁ ପସନ୍ଦ କରିଛି। ଆମେ କ'ଣ ଅନ୍ୟର ଭଲ ଦେଖିକରି ଆମେ ଥ୍ୟାଙ୍କସ୍ କହୁନା, ଯଦି ବି ଥ୍ୟାଙ୍କସ୍ କହୁ ବାଡ଼େଇଲା ଭଳିଆ ଥାଙ୍କ, ଏ ହଁ ଥ୍ୟାଙ୍କସ୍, କେବେ ଖାଇବାକୁ ଦେଉଛି ରେ, ଖାଇବୁ ଆଗ, କିନ୍ତୁ ଖୁସି ଗଦଗଦରେ ୱା ବଢ଼ିଆ କାମ କଲେ, ନହେଲେ କହିବୁ କ'ଣ ଜାଣୁନ ଭାଇ ଧରାଧରି କରିଦେଇଥିବ ନା, କେଉଁଠି ଚାକିରି ମିଳିଲା ଆମକୁ ମିଳୁନି ତାକୁ ମିଳିଗଲା। ତେଣୁ ଏଇ ଯେଉଁ କମ୍ୟୁନିକେଟ୍ କଲି ମୋର ଖୁସି ବା ମୋର ସହି ନପାରିବାର ଜିନିଷଟାକୁ ଯେଉଁ କମ୍ୟୁନିକେଟ୍ କଲି ତାକୁ କରିଦେ। ଆଜ୍ଞା, ତେବେ ଆଉ କିଛି କ୍ୱେଶ୍ଚିନ୍ ହେବା, ଅଙ୍କିତା ବିଶ୍ୱାଳ ସେ 2 କ୍ୱେଶ୍ଚିନ୍ ପଚାରିଛନ୍ତି। ପ୍ରଥମ କ୍ୱେଶ୍ଚିନ୍ଟି ମାହୋଲକୁ ବି ହାଲକା ଫୁଲକା କରିପାରେ, ସାର୍ ମୁଁ ବହୁତ ଟେନସନ୍ ପାରେ, ମାନେ ତମର ସନ୍ଦେହ ଅଛି, ଆପଣ କ୍ୱେଶ୍ଚିନ୍ ଶୁଣନ୍ତୁ ଆପଣ କହିବେ, ସାର୍ ମୁଁ ବହୁତ ଟେନସନ୍ରେ ରହୁଛି, କ'ଣ ହେଉଛି ଜାଣିପାରୁନି ସାର୍, କ'ଣ ଲଭ୍ ହେଇଗଲା କି। ସେକେଣ୍ଡ କ୍ୱେଶ୍ଚିନ୍ଟା ବି ମୁଁ କହିଦେଉଛି, ସାର୍ 1 ବର୍ଷ ହେବ ମୋର ଯୋଗାଯୋଗ ହେଇପାରୁନି, କ'ଣ କରିବି, ଫ୍ୟାମିଲି ପ୍ରୋବ୍ଲେମ। ପ୍ରଥମ କଥା ହେଉଛି ସେ କହିଲେନି, କାରଣ ଆଉ ଥରେ ଯଦି ସେ ଲେଖିପାରିବେ ସେ ତାଙ୍କର ବାହା ହେଇଛନ୍ତି କି, ପିଲାଛୁଆ ଅଛି କି, ନହେଲେ 10ଟା ପୁଅ ତ ଆଜିକାଲି କିଏ ଜନ୍ମ କରୁନାହାନ୍ତି, ସବୁ ତ ଗୋଟିଏରେ ଅଛନ୍ତି ନା, ତେଣୁ ଟେନସନ୍। ମୋ ଯେଉଁମାନେ କହନ୍ତି ସାର୍ ଟେନସନ୍, ମୁଁ ତୁମର ପିଲା କେତେ ନା, ମୋର ଗୋଟିଏ ଝିଅ, ତୁମର ଗୋଟିଏ ବି ସନ୍ ନାହିଁ, ଆଉ ଟେନସନ୍ କେମିତି ହେଲା। ତେଣୁ ଦୁନିଆରେ ଟେନସନ୍ ଫେନସନ୍ କିଛି ଜିନିଷ ନାହିଁ, ମୁଁ ସେଇଟାକୁ ଆମେ ପରବର୍ତ୍ତୀ ଇଏରେ ଆମେ ଆଲୋଚନା ସେଇଟା କରିଥିଲେ ଯେ ପୁଣି ଆ ପରଟା ସେଇଟା ଆସିବ ଷ୍ଟ୍ରେସ୍ ବିଷୟରେ। କଥା ହେଉଛି କ'ଣ, ଆମେ ଏଗୁଡ଼ା ଜାଣିଶୁଣି ନିଜ ପାଇଁ କ୍ଷତି କରୁ, କେମିତି ମୁଁ ଗୋଟେ ଜିନିଷ ଚାହିଁଛି ପାଇଲି ନାହିଁ ସେଠି ମୋ ମନ ଦୁଃଖ ହୁଏ, ମୁଁ କହେ ଟେନସନ୍, ମୁଁ ବାଇକ୍ରେ ଯାଉଛି ମଟରସାଇକେଲ ପଙ୍କ୍ଚର୍ ହେଇଗଲା, ଆରେ ମଟରସାଇକେଲ ତ ପଙ୍କ୍ଚର୍ ହେବ ଚକ, ଟେନସନ୍, ସାଙ୍ଗ ମୋତେ ଧୋକା ଦେଇଦେଲା ଟେନସନ୍, କିନ୍ତୁ ଓଲଟେଇ ଦିଅ, ସାଙ୍ଗ ଧୋକା ଦେଇନି, ମୋ ବୋକାମି ଯୋଗୁଁ ଧୋକା ଖାଇଗଲି, ତେଣୁ ଟେନସନ୍ଟା ମୁଣ୍ଡରୁ କାଢ଼ିଦିଅ, ନୋ ଟେନସନ୍, କାହିଁକି କେହି ପରଫେକ୍ଟ ନୁହଁ, ଆଉ ଆମେ ଯେ ଯାହା ଚାହିଁବା ତାହା ମିଳିବ କେବେ ନୁହଁ। ତେଣୁକରି ଯେତେବେଳେ ଯାହା ଘଟୁଛି, ଯେତେବେଳେ ଯାହା ଘଟୁଛି ତାକୁ ସେଇଭଳି ଯଦି ଆମେ ଗ୍ରହଣ କରିବା ତାହେଲେ କେବେ ଆମ ମନଟା ଅବସାଦ ହେବ ନାହିଁ, କାରଣ ଅବସାଦ ଯଦି ମାନସିକ ଅବସାଦ ଅଛି ସେଇଟା ହେବ କେମିତି। ଆମେ ଗୋଟେ ଉଦାହରଣ କହୁଛି, ଦିନ ରାତି ଦିନ ରାତି, ତୁମେ କହିବ ସବୁବେଳେ ଦିନ ରହିବ ହେବ କି, ତେଣୁ ଦିନକୁ ଯେମିତି ଭଲ ପାଉଛ ରାତିକି ସେମିତି ଭଲ ପାଇବାଟା ଦରକାର। ଗୋଟେ ଛୋଟ ପିଲାଟେ ତା ମାଆକୁ କହିଲା ସବୁଦିନ ସକାଳୁ, ମା ଏ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଇଛନ୍ତି, କାରଣ ମାଆ ତାକୁ କହିଥିଲା। 3 ଦିନ ପରେ ସେ କହିଲା ଯେ ଆରେ କ'ଣ ସବୁଦିନ ତ ଉଦୟ ହେଉଛନ୍ତି, ତୁ ମୋତେ କ'ଣ କହୁଛୁ, କରେକ୍ଟ, ବୁଝିପାରିଲେ କଥା ନା, ସବୁଦିନ ତ ଉଦୟ ହେଉଛୁ ସୂର୍ଯ୍ୟ, ମୋତେ କ'ଣ କହୁଛୁ। ତା ତ ଆମ ଜୀବନରେ ସୁଖ ଦୁଃଖ ରହିବ, କଷ୍ଟ ରହିବ ଏବଂ ଧୋକା ଧକ୍କା ରହିବ, ମନ ଦୁଃଖ ନାହିଁ। ଯେମିତି ମୁଁ କହିଥିଲି କିଛି ସମୟ ପୂର୍ବରୁ, ସ୍ପୋର୍ଟସ୍ ପାଇଁ ଗ୍ରୀନା ଜରୁରୀ ହୁଏ, କିନ୍ତୁ ପୁଣି ଉଠିବା, ପୁଣି ଉଠିବା, ପଡ଼ିଯିବା ନାହିଁ। ଯିଏ କ୍ରିକେଟ୍ ଖେଳିଛି, ଯିଏ ଫୁଟବଲ୍ ଖେଳିଛି, ଯିଏ ଭଲିବଲ୍ ଖେଳିଛି, ଦୌଡ଼ିଛି ସ୍ପୋର୍ଟସ୍ରେ, ସେ ପଡ଼ିଛି ଆଣ୍ଠୁ ଗଣ୍ଠି, କିନ୍ତୁ ପୁଣି ଦୌଡ଼ିଛି, ବନ୍ଦ ହେଇନି। ତେଣୁକରି ଟେନସନ୍ ଫେନସନ୍ କିଛି ନାହିଁ, ଯାହା ହେଉଛି ଠିକ୍ ହେଉଛି। ଆଉ ମୁଁ ସବୁବେଳେ କହେ ମୋ ସମସ୍ତେ କଥା, ଆପଣ ଏମିତି କେମିତି ହେଉଛି ଅଛନ୍ତି ନା, ମୁଁ କହିପାରେ ମୁଁ ଯେହେତୁ ବେଶୀ ଧକ୍କା ଧକ୍କା ଖାଇଛି ତେଣୁ ବର୍ତ୍ତମାନ ଏମିତି ବଳିଷ୍ଠ ହେଇଛି ହସୁଛି, ବୋଲେ ଏଇଟା ହଁ ଏଇଟା ସେମିତି ହେଇଥିଲା, କିଛି ଅସୁବିଧା ନାହିଁ, ତେଣୁ ନୋ ଟେନସନ୍। ଆଉ ଯୋଗାଯୋଗ ହେଇପାରୁନାହିଁ, ମୁଁ ଯୋଗାଯୋଗ କରିପାରୁନାହିଁ, ଏବେ ଉଦାହରଣ ଦେଉଛି, ମୋର ବହୁତ ଷ୍ଟୁଡ଼େଣ୍ଟ ଅଛନ୍ତି, ସେ କହ ସାର୍ଟେ କଣ୍ଟାକ୍ଟ କରିବ, ହଉ ତୁମେ କର ଫଳ କର, ତାପରେ 2 ଦିନ ପରେ ଦେଖା କ'ଣ, ସାର୍ ମୁଁ 3-4 ଥର ଫୋନ୍ କରିଥିଲି, ସେ ଆପଣଙ୍କ ଫୋନ୍ ଥରେ ନଟ୍ ରିଚେବୁଲ୍ ହେଲା, ଥରେ ବିଜି ଥିଲା,
ମୁଁ କହିଲି ହଉ ମା, ତୁ ଯଦି ତୋ ବୟଫ୍ରେଣ୍ଡକୁ ଫୋନ୍ କରିଥାନ୍ତି ଏମିତି ରହିଯାଇଥାନ୍ତୁ, ଶହେ ଥର କରିଥାନ୍ତି, ଶହେ ଥର। ଆଉ ଯଦି ଏନ୍ଗେଜ୍ ପଚାରିଥାନ୍ତୁ କାହା ସହିତ କଥା ହଉଥିଲ ଏତେ ସମୟ। ଆଉ ଗୋଟେ କଥା, ତୋ ବାପାଙ୍କ ଦେହ ଜ୍ୱର ହେଇଛି, ଦେହ ଖରାପ ହେଇଛି, କ୍ଲିନିକ୍ ଫୋନ୍ କରିଛି, କହିବୁ ବାପା ମୁଁ 3 ଫୋନ୍ କଲି ଲାଗିଲାନି, ଆଉ ତମେ ସେମିତି ଥାଅ, ତମ ଭାଗ୍ୟରେ ସେମିତି ଖରାପ ଅଛି, ଆଉ କହିବୁ କି କ'ଣ କହିବ କି, ଦୌଡ଼ ଦୌଡ଼ ଯାଇ ଯିବ। ତେଣୁ ଯଦି ତମର ଇଚ୍ଛା ଅଛି ଯୋଗାଯୋଗ କରିବା ପାଇଁ, 100 କ'ଣ 200 କ'ଣ ମୁଁ କଥା ହେବି। ସେଇଟା ହେଉଛି ମନୋବଳ, ସେଇଟା ହେଉଛି ଆଗ୍ରହ, ସେଇଟା ହେଉଛି ଇଚ୍ଛା। କେହି ଅଟକେଇ ପାରିବେ, କୁଆଡ଼ୁ ଆକୁ ଫୋନ୍ କରି ତାକୁ ଫୋନ୍ କରି ତାକୁ ଫୋନ୍ କରି। ଗୋଟେ ଛୋଟିଆ କଥା କହୁଛି, ଆମେ ଗତ ରବିବାର ବୁଧବାର ଦିନ ଆମର ଯେଉଁ ମ୍ୟାକ୍ ଟିମ୍ ଆମେ ଯାଇଥିଲୁ ପିକନିକ୍ରେ, ଆମର ଯେ ଚେୟାରମ୍ୟାନ୍ ଯାଇଥିଲେ ତାଙ୍କର ସେ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି। ଆମେ ଦୂରକୁ ଯାଇଥିଲୁ ପଞ୍ଚଲିଙ୍ଗେଶ୍ୱର ବାଲେଶ୍ୱର, ଫେରିଲା ବେଳକୁ ହଠାତ୍ ମୁଁ ଦେଖିଲି ତାଙ୍କ ଝିଅ କାନାଡ଼ାରେ ଅଛି। ଇଏ କାହିଁ ଦିନଯାକ ଫୋନ୍ କରି, ତାଙ୍କ ସ୍ତ୍ରୀ ତାଙ୍କ ଝିଅ କତିକି କାନାଡ଼ାକୁ ମେସେଜ୍ ପଠାଇଲେ, ବାପା ଫୋନ୍ କରୁନାହାନ୍ତି। ସେ ଝିଅ ମୋତେ ଫେସବୁକ୍ ମେସେଜ୍ କହିଲା, ଅଙ୍କଲ ନମସ୍କାର, ବାପା ଦିନଯାକ ଫୋନ୍ କରୁନାହାନ୍ତି, ଆଉ ଆପଣ କେତେବେଳେ ପହଞ୍ଚନ୍ତି। ମୁଁ କହିଲି ହଉ 30 ଭିତରେ ତୋ ବାପା ତୋ ମା ସହିତ କଥା ହେବେ। ସାଙ୍ଗେ ସାଙ୍ଗେ ମୋ ଫୋନ୍ରେ ଲଗାଇଦେଲି, ସେ କଥା ହେଇଗଲେ। ଆମେ ଆସୁଛୁ ସେଠୁ ଭୁବନେଶ୍ୱରରେ ତାଙ୍କ ମା, ସେଇ କାନାଡ଼ାରେ ତାଙ୍କ ଝିଅ, କ'ଣ ଯୋଗାଯୋଗ ହେଇପାରିଲାନି? ବେଷ୍ଟ ଏକ୍ଜାମ୍ପଲ୍ କି ନାହିଁ? ସେ ସେଇଠୁ ମୋତେ କାଲି ଧଡ଼କେଲା ଫଡ଼କେଲା, ମୁଁ ସେଠୁ କହିଲି, ମୋତେ ଲେଖିଲା ଥ୍ୟାଙ୍କ ୟୁ। ମୁଁ କହିଲି ଥ୍ୟାଙ୍କସ୍ ଦିଆଯାଏନି ଅଙ୍କଲ୍କୁ, ଆଇ ଏମ୍ ପ୍ରାଉଡ଼, ତୋର ମୋ ଉପରେ ଟ୍ରଷ୍ଟ ଅଛି। ଏବଂ ସେ ଚାହିଁଲା ତାଙ୍କ ମା ସେଠୁ ହ୍ୱାଟ୍ସଆପ୍ରେ ପଠାଇଦେଲେ, ସେ ମୋତେ କହିଲା, ସେ ସାଙ୍ଗେ ସାଙ୍ଗେ କହିଲା, କହିଲା ଅଙ୍କଲ୍ ଆଇ ହାଭ୍ ଟ୍ରଷ୍ଟ ଅନ୍ ୟୋର୍ ପଜିଟିଭିଟି। ଆଉ ସାଙ୍ଗେ ସାଙ୍ଗେ କାମ ହେଲା, ଫଳପ୍ରଦ ହେଲା କି ନାହିଁ ଯୋଗାଯୋଗ, କେଉଁଠୁ ଆସିଲା ବୁଲିକିରି। ତେଣୁ ଇଚ୍ଛା ଥିଲେ ଉପାୟ ଅଛି, ଯାହାର ଇଚ୍ଛା ଅଛି ସେ ବାଟ ଖୋଜିବ କାମ କରିବାର, ଆଉ ଯାହା ଇଚ୍ଛା ନାହିଁ ସେ 100 ବାଟ ଖୋଜିଦେବ। ମୁଁ କ'ଣ କରିଥିବି କହିଲି, ମୁଁ ତ କିଛି ଆଉ ବାଟ ପାଇଲି ନାହିଁ, ସେ ନ କରିବାର ବାଟ ଖୋଲିଦେବ। ତେଣୁ ତାକୁ ମୁଁ ସବୁବେଳେ ଜୁହାର କରେ, ଆଉ ମୁଁ କହିବି ଗୋଟେ ଫଟୋ ଦିଅ ମୁଁ ପୂଜା କରିବି, କାରଣ ତାଙ୍କ ମୁଣ୍ଡଟାକୁ ସେ ୟୁଜ୍ କରିବେ, କ'ଣ କହିଲେ ମୁଁ ନ କରିବାର ଜଷ୍ଟିଫାଏ କରିଦେବି। କିନ୍ତୁ ସେଇଟାକୁ ଯଦି ଓଲ୍ଟା ୟୁଜ୍ କରିଦେବା, ମୁଁ କରିବି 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 ଅଲବତ୍ କରିବି ଦର୍ଶନ। ଯଦି ଲଗେଇ କ୍ୱେଶ୍ଚିନ୍ କରିବନି, ସରି କହିବନି, ହଁ ତମେ କୁହ, ତମେ କୁହ ତମର କାହା ସହିତ ଝଗଡ଼ା ହେଇଛି, ଏଇଗୁଡା ସବୁ ଜେନେରାଲ କ୍ୱେଶ୍ଚିନ୍। ଗୋଟେ ସାଙ୍ଗ ସହିତ ଯଦି ଝଗଡ଼ା ହେଇଥିବ ମୁଁ କହିବୁ ତା ଗୋଡ଼ ଧରି ପକେଇବୁ, ସରିଲା କ'ଣ ଜେନେରାଲ କ୍ୱେଶ୍ଚିନ୍, ଜେନେରାଲ ଆନ୍ସର୍, ହଁ ନା ନାହିଁ? ଯଦି ଝଗଡ଼ା ହେଇଥିବ, ଲୋକ ତ ପୁଣି ଯାହା ପାଖରେ କାମ ଅଛି ସେ ବାହାରେ ତାକୁ ଶୋଧୁଥିବେ, ସେ ଅଫିସ୍ ରୁମ୍ ଯାଇକି ତା ଗୋଡ଼ ଧରିବ, ସାର୍ ବୁଲେଇବ, ବାହାରେ କହିବେ ମୁଁ ତାକୁ ଶୋଧ ଦେଇଛି, ମୋର କାମ ହେଇଗଲା, କ'ଣ ଭୁଲ କହିଲି କି? ନିଚ୍ଛକ ସତ କର। ତେଣୁ ଯଦି କହୁ ଯଦି ମୋ ସାଙ୍ଗେ ଝଗଡ଼ା ହେଲା, ଯିବୁ ତା ଗୋଡ଼ ଧରି ପକେଇବୁ, ସରିଲା କାମ କର। ସେ କଥା କହନା, ମୋର ମୋ ଭାଇ ସହିତ ଏହା ହେଉଛି କି ମୋର ବନ୍ଧୁ 5 ହେଉଛି, ତାହେଲେ ଆମେ ସ୍ପେସିଫିକାଲି ଭିତରକୁ ଯାଇପାରିବା। କ୍ଲିଅର କଥା କୁହ ନା, ତମେ ଭାବ କହିବ ବୋଲି କହୁ। ହଁ ସାର୍, ମୋର ଗୋଟେ ଏଇ ଅଳ୍ପ ଦିନ ହେବ ମୋର ଗୋଟେ ସାଙ୍ଗ ସହିତ ମୋର ଏମିତି ତାକୁ ଫୋନ୍ କଲି, ସେ ମୋ ଫୋନ୍ ରିସିଭ୍ କଲା। ପୁଅ ସାଙ୍ଗ ନା ଝିଅ? ପୁଅ ସାଙ୍ଗ ଏମିତି ଫୋନ୍ କଲି, ବାର ବାର 3-4 ଫୋନ୍ କଲି, ସେ ଫୋନ୍ ରିସିଭ୍ କଲାନି। କିନ୍ତୁ ତାପରେ ଗୋଟେ ଝିଅ ସାଙ୍ଗକୁ ଫୋନ୍ କଲା ପରେ ସେ କହିଲା କି ସେ ପିଲା ସହିତ କଥା ହଉଥିଲା, ତେଣୁ ମୋର ଅବଶ୍ୟ ରାଗ ଆସିଲା ତା ପ୍ରତି, ସେ ମୋ ଫୋନ୍ଟା କ'ଣ ପାଇଁ ରିସିଭ୍ ନ କରିକି ଅନ୍ୟ ଜଣ ସହ କଥା ହଉଥିଲା। ତେଣୁ ତାପରେ ମୁଁ ତାକୁ ଏମିତି ବହୁତ କିଛି କହିଦେଲି କ'ଣ ପାଇଁ ଫୋନ୍ ରିସିଭ୍ କଲୁନି, ତାପରେ ଆମ ଭିତରେ ଝଗଡ଼ା ଆରମ୍ଭ ଷ୍ଟାର୍ଟ ହେଇଗଲା। ଏଇସବୁ କେସ୍କୁ ନିଜକୁ ତ କଣ୍ଟ୍ରୋଲ କରିହବନି। ତମ ଭଳିଆ ଟିକେ ରୁହ, ତମ ଭଳିଆ ମାନେ ମୁଁ କ'ଣ କହି ଭାଷା ପାଉନି, ବୋକାଏ ଦୁନିଆରେ ନାହାନ୍ତି। କାହିଁକିନା ତମେ ତ ଜାଣିସାରିଲଣି ଯେ ସେ ପିଲାଟି ତା ଝିଅ ସାଙ୍ଗରେ କଥାବାର୍ତ୍ତା ହଉଥିଲା, ତମକୁ ହେଲା କଥାଟା, ତମେ ଏ ଦେଖିଲ ବର୍ତ୍ତମାନ ନା, ସିଏ କହିଲା ବେଳକୁ ମୁଁ କିଛି କହିଛି କି? ଏଇଟା ବେଷ୍ଟ ଏକ୍ସାମ୍ପଲ୍ ନା, ମୁଁ ତା ଆନ୍ସର୍ ଦଉଛି, ମୁଁ ଗୋଟେ ପଦ କହିଲି ସେ ଆରମ୍ଭ କଲା। ଏମିତି ମୁଁ ଯୋଉଠି ଯାହା ଟକ୍ ଦେବି ଏମିତି ହୁଏ, ମୁଁ ଦେଖେ ତାପରେ ସେ ଏଡ଼େ ବଡ଼ ଯୁବ କାଢ଼ି ପକେଇ। ଜିଭ ଗୁଡ଼ାକ କାମୁଡ଼ିବା ପାଇଁ ନାହିଁ, ଜିଭ ଗୁଡ଼ାକ ଭଲ କଥା କହିବା ପାଇଁ ଅଛି। କରେକ୍ଟ, ଶୁଣ, ପ୍ରଥମ କଥା ହେଉଛି, ଭଲ ଭାବରେ ଶୁଣ, ତମେ ଯେତେବେଳେ ଗୋଟେ ସାଙ୍ଗକୁ ଫୋନ୍ କରୁଛ, ସେ ସାଙ୍ଗ ତମର ବର୍ଷକର କି 2 କି 3 4 ସେଇଟା ଭାବିବାକୁ ପଡ଼ିବ। ନମ୍ବର ୱାନ୍, ତମେ ତାକୁ କେତେ ଦୂର ଜାଣିଛ? ଏଠି ଗୋଟେ ଲୋକର ଡାହାଣ ହାତ ବାଁ ହାତ ଅଲଗା, ତେଣୁ କହିବ ମୁଁ ଜାଣିନି ମୋର ସାଙ୍ଗ, ଏଗୁଡ଼ା ହେଉଛି ଓଭର କନଫିଡେନ୍ସ। ତେଣୁ ତମେ ତାକୁ କେତେ ବର୍ଷ ଜାଣିଛ? ଯଦି ଜାଣିଛ ତମେ କେବେ ତାକୁ ଭୁଲ ବୁଝିବନି, ସେ ଗୋଟେ କାହା ସାଙ୍ଗେ କଥାବାର୍ତ୍ତା ହଉଥିବ ଆଉ ତାପରେ କରିବ। କରେକ୍ଟ, ତା ଅର୍ଥ ଧୈର୍ଯ୍ୟ ଆସିଗଲା ନା, ଧୈର୍ଯ୍ୟ। ସିଏ କେଉଁ ଝିଅ ସାଙ୍ଗେ କଥା ହବ, ତମ କାହିଁକି ଛାତି ପଡ଼ୁଛି, ବୁଝିପାରିଲେ କଥା ନା? ତେଣୁ ତମେ ଯେହେତୁ ତାକୁ ରାଗିଲ କହିଲ, ସିଏ ବି ରାଗିଲା, ତା ଅର୍ଥ କ'ଣ? ତା ଅର୍ଥ କ'ଣ ହେଲା ଯେ ଆଜି ପର୍ଯ୍ୟନ୍ତ ତମ 2 ଭିତରେ ବୁଝାମଣା ନାହିଁ। ଆଉ ବନ୍ଧୁତ୍ୱର ମୂଳଦୁଆ କହିଦେଉଛି, କେହି ପରଫେକ୍ଟ ନୁହଁ, ବନ୍ଧୁତ୍ୱର ମୂଳଦୁଆ ହେଉଛି ମୁଁ ଯାହାକୁ ନିଜର ଭାବୁଛି ବନ୍ଧୁ, ତା'ର ମାଇନସ୍ ପଏଣ୍ଟକୁ ଆଗ ଆକ୍ସେପ୍ଟ କରିବି, କରେକ୍ଟ, ଏବଂ ସିଏ ମୋର ମାଇନସ୍ ପଏଣ୍ଟଟାକୁ ଆକ୍ସେପ୍ଟ କରିବ, ପ୍ଲସ୍ ପଏଣ୍ଟଟା ହେବ ବୋନସ୍।
ଆଉ ଗୋଟେ କମ୍ୟୁନିକେସନ୍ କହୁଛି ଠିକ୍ଟା, ରିଲେସନ୍ଟା କେମିତି ରହିବ, କେତେ ଦୂର ତମେ ପରସ୍ପରକୁ ବୁଝିଛ ସେଇଟା ଆଧାର ନୁହଁ, ମୂଳଦୁଆ ନୁହଁ। ଯଦି ତମେ କେବେ ବି ପରସ୍ପରକୁ ଭୁଲ ବୁଝୁ ନାହଁ, ଦ୍ୟାଟ୍ ଇଜ୍ ଇଣ୍ଟିମେଟ୍ ରିଲେସନ୍ସ। ତାହେଲେ ତିନି ବର୍ଷ ଚାରି ବର୍ଷ ଭଲ ପାଉଛନ୍ତି, ବାହାଘର ଚାରି ମାସ ପରେ ବାଡ଼ିଆ ବାଡ଼ିଆ କାହିଁକି ଅଲଗା ହେଉଛନ୍ତି? କାରଣ ମୁଁ ତମକୁ କେତେ ଦୂର ବୁଝିଛି ସେଇଟା ବଡ଼ କଥା ନୁହଁ, କିନ୍ତୁ ଆମ ଭିତରେ ଏମିତି ଅଣ୍ଡରଷ୍ଟାଣ୍ଡିଂ ଅଛି, ମୁଁ କେବେ କୌଣସି ଜାଗାରେ ଭୁଲ ବୁଝିବି ନାହିଁ। ମୁଁ ଯଦି ତମ ଜାଗାରେ ଥାନ୍ତି ମୁଁ କ'ଣ କରିଥାନ୍ତି? ମୁଁ କହିଲି ପ୍ରଥମ କଥା, ସିଏ ତ କଥା ହେଉଥିଲା କଲାନି, ତମେ କାହିଁ ସେ ଝିଅକୁ ପଚାରୁଥିଲ କି କଥା ହେଉଥିଲ, ତାଠୁ ଶୁଣୁଥିଲ ଯେ ସେ ତା ସାଙ୍ଗେ କଥା ହେଉଥିଲା ବୋଲି? ଏଇଟା ପ୍ରଥମ କଥା, କାରଣ ମୋର ସେ କାମ ନୁହଁ। କରେକ୍ଟ ଗଲା, ମୁଁ କ'ଣ କରିଥାନ୍ତି? ୱେଟ୍ କରିଥାନ୍ତି, ସେ ମୋର କଲ୍ ୱେଟିଂ ଦେଖି ଫୋନ୍ କରୁଛି କି ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଯଦି ନ କଲା ମୁଁ ଦେଖିବି ମୋର ଦରକାର ଅଛି ନା ତାର ଦରକାର ଅଛି, ତମ ଦରକାର ଅଛି ପୁଣି ସଞ୍ଜଳ ଫୋନ୍ କର, ତାପରେ ଫୋନ୍ କରିବ, ଫୋନ୍ କରିଥିଲି। ତାପରେ ତମେ ଯଦି ଜାଣିପାରିବ ଏ ଲୋକର ଚରିତ୍ର ଏଇଆ, ମୁଁ ଫୋନ୍ କଲି, କଲ୍ ୱେଟିଂ ଦେଖି ମୋତେ ଫୋନ୍ କଲା ନାହିଁ, ଟିକେ ଶୁଣ, କଲା ନାହିଁ, ଏବଂ ସେଠି କଥା ହେଉଥିଲା, ତା ଉପରେ ରିଜେକ୍ଟେଡ୍ ସିଲ୍ ମାରିଦେବ, ବୁଝିପାରିଲେ କଥା ନାହିଁ, ଇଏ ନୁହଁ। କାରଣ ଯେଉଁଠି ଜଣଙ୍କର ଦାୟିତ୍ୱ ନାହିଁ, ମୁଁ ଫୋନ୍ କଲ୍ ତମେ କଲ, କଲ୍ ୱେଟିଂ ଆସ ଦେଖିକିରି, ସେ ମଣିଷ ପଦବାଚ୍ୟ। କାରଣ ଯିଏ ଯେକୌଣସି ଜାଗାରେ ହଉ, ଫୋନ୍ଟେ କରିଛି ମାନେ କିଛି ଆଶା ନେଇ କରିଛି, ରିଟର୍ଣ୍ଣ କଲ୍ କର। ମୁଁ ତେଣୁ ସବୁ ବନ୍ଧୁମାନଙ୍କୁ କହେ ଯେ ପ୍ଲିଜ୍ ଫୋନ୍ ଉଠାଅ ନାହିଁ କୁହ, କିନ୍ତୁ ଫୋନ୍ ରିସିଭ୍ କରିବିନି, ନନ୍ ରିଚେବୁଲ୍ ମୋଡ଼ ରଖିଦେବା, ଏଇଟା ମଣିଷ ପଣିଆ ନୁହଁ, ଇନ୍ସାନିୟତ୍। କି ଘରେ କାହାକୁ କହିବ ଫୋନ୍ ଉଠେଇ କହ ବାପା ଫୋନ୍ ଛାଡ଼ି ଯାଇଛନ୍ତି, ସେଇଟା ବି ମଣିଷ ପଣିଆ ନୁହଁ, କରେକ୍ଟ ନା? ତେଣୁ ପ୍ରଥମ କଥା ହେଉଛି ଯେ ତମେ ଆଗ ନିଜକୁ ପଚାର, ମୁଁ ସେ ବନ୍ଧୁକୁ ଠିକ୍ ଚିହ୍ନିଛି କି ନାହିଁ। କାରଣ ଝଗଡ଼ା କଲି, ଯୁକ୍ତି କଲେ ସମ୍ପର୍କ ହୁଏ ନାହିଁ, ଆଉ କମ୍ୟୁନିକେସନ୍ଟା ସେଠି ବହୁତ ଏମିତି ମାନେ କଦର୍ଯ୍ୟ ହେଇଯାଏ, ଆଉ ପ୍ୟାଚ୍ ଅପ୍ ଜୀବନରେ କରିହେବ ନାହିଁ, କ୍ଲିୟର୍? ବୁଝିପାରିଲା ନା? କାରଣ ମୁଁ ଯେତେବେଳେ ଚାକିରି କରୁଥିଲି, ଯେଉଁମାନେ ଲେଟ୍ରେ ଆସନ୍ତି ମୁଁ କେବେ ପଚାରିନି କାହିଁ ଲେଟ୍ରେ ଆସିଲ, କାହିଁ ଜାଣିଛ? ସେ ମେଣ୍ଟାଲି ପ୍ରିପେୟାର୍ଡ ହେଇଛନ୍ତି, ସାର୍ ପଚାରିଲେ ମୁଁ କ'ଣ କହିବି, ସେ ଦଶ ବାର କହିଦେବେ, ସେତେବେଳେ କହିବେ ପନ୍ଦର ମିନିଟ୍ ଲେଟ୍ରେ ଆସିଲା, ପୁଣି ପନ୍ଦର ମିନିଟ୍ କହିବେ, ତାହେଲେ କେତେ ସମୟ ନଷ୍ଟ ହେଲା? ନା, ରଙ୍ଗ, ପନ୍ଦର ମିନିଟ୍ ଲେଟ୍ରେ ଆସିଛନ୍ତି, ପନ୍ଦର ମିନିଟ୍ ବୁଝିଲା ଯେତେବେଳେ, ମୋର ପନ୍ଦର ମିନିଟ୍, ତାର ପନ୍ଦର ମିନିଟ୍, ଟୋଟାଲ୍ 45 minutes ନଷ୍ଟ। ଏଇଟା କମ୍ୟୁନିକେସନ୍ର ବେଷ୍ଟ, ଆ ପୁଅ କାମରେ ଲାଗିଯା, ଆଉ ବୁଝା ନା, କାରଣ ସେ ମେଣ୍ଟାଲି ପ୍ରିପେୟାର୍ ହେଇଛି, ମୁଁ ଦିନ ଯାକ ତାଙ୍କୁ କିଛି ପଚାରିବିନି, ସେ ଖାଲି ଟର୍ଚର୍ ହେଉଥିବ, କେମିତି ସାର୍ ପଚାରନ୍ତେ ମୁଁ କହିକିରି ହାଲକା, ତାପରେ ଗଲାବେଳକୁ ସାର୍ ଯଦି ଭୁଲ ହେଇଗଲା, ଆଉ ଡେରି ଆସିଗଲା, ଆଉ ଠିକ୍ ଅଛି, ଆସି କାମ କରୁ ତ, ମେକଅପ୍ କରିଦେ, କ'ଣ ଠିକ୍ ନା ନାହିଁ? ଇଏ ସବୁ ହେଉଛି କମ୍ୟୁନିକେସନ୍ର ଖେଳ, କାରଣ ତମେ ଯାହାକୁ ଭୁଲ କରିଦେ ପଚାରିବ, ସେ କହିବ ମରିଆ ହେଇଥିଲା ନା କ'ଣ ହେଇଥିଲା, ସାର୍ କିଛି ନାହିଁ, କ୍ଲିୟର୍ ହେଇଗଲା ନା? ଆଉ ଏଇଗୁଡ଼ାକ ବହୁତ ସମ୍ପର୍କ ଭାଙ୍ଗେ, ତୁମେ ଆଠୁ ସଜାଗ ହେଇଯାଅ, ଆଜିର ଖାତା କର, ସମସ୍ତଙ୍କୁ ଗ୍ରେଡ୍ ଦିଅ, କାହାକୁ କେତେ ପରସେଣ୍ଟ ବିଶ୍ୱାସ କରିବି। ଆଜ୍ଞା, ତେବେ ସାର୍ ଦିବ୍ୟ ଜ୍ୟୋତି ପଚାରିଛନ୍ତି କି କମ୍ୟୁନିକେସନ୍ ଦ୍ୱାରା ଗୋଟେ ଭଲ ଲୋକ ଆଉ ଖରାପ ଲୋକକୁ ଆମେ କେମିତି ଚିହ୍ନିବା? କମ୍ୟୁନିକେସନ୍ ଦ୍ୱାରା ଭଲ ଲୋକ ଖରାପ ଲୋକଙ୍କୁ ତ ହିଁ ଜାଣିହେବ, କାରଣ ଆମେ ଖରାପ ଭଲ ଏଇ ଗୋଟେ କଥା ହେଲା, ସେମିତି କିଛି କାଟେଗୋରି ନାହିଁ, କାରଣ କେହି 100% ଭଲ ନୁହଁ କି କେହି 100% ଖରାପ ନୁହଁ, ସମସ୍ତେ ପ୍ଲସ୍ ମାଇନସ୍। ଆଉ ଦ୍ୱିତୀୟ କଥା, ଭଲ ଖରାପଟା ଯେଉଁ ଆମେ ଜଜ୍ କରୁ, ସେ ଆମର ନିଜର ମାପକାଠିରେ, ଗୌଡ଼ ଖାଣ୍ଟି କ୍ଷୀର ଦେଲା, ମୋର ଯେଉଁ ପାତ୍ରରେ ମଇଳା ଅଛି କ୍ଷୀର ଛିଡ଼ିଗଲା, ଗୌଡ଼ର କ'ଣ ଦୋଷ ହେବ କି? ତେଣୁ ଭଲ ଆଉ ଖରାପ ଏଇଟା ରିଲେଟେଡ଼୍ ଟର୍ମ। ମନେକର ତମେ ଚାକିରି କରିଛ, ଅଫିସରୁ ଛୁଟିରେ ନେବ, ତମେ ଉପର ଅଫିସରକୁ ଯାଇ ଦେଲ, ସେ ସାଙ୍ଗେ ସାଙ୍ଗେ ସାଇନ୍ କରିଦେଲା ଛୁଟି, ତାଙ୍କ ସେ ଭଲ। କିନ୍ତୁ ଯଦି ବହୁତ ୱାର୍କଲୋଡ଼୍ ଅଛି, ତମେ ମନା କଲା କେତେ ଆଜି ଦିନଟା ରହିଯାଅ, ସେ ହେଲା ଖରାପ, କାରଣ ତମ ଆଶା ଅନୁଯାୟୀ ସେ କାମଟା କଲା ନାହିଁ, ଇଏ ଗୋଟେ କଥା। କିନ୍ତୁ ସେ ଯେମିତି ପଚାରୁଛନ୍ତି ମୁଁ ବୁଝିପାରୁଛି, ଭଲ ଖରାପ କେବଳ ହେବ କ'ଣ, ମଣିଷଟିଏ ଯଦି ମଣିଷ ଭଳିଆ ନହେଲା, ଯେଉଁ ମଣିଷ ମିଛ କହିବ, ଯେଉଁ ମଣିଷ ଛଳନା କରିବ, ଯେଉଁ ମଣିଷ ମୁହଁରେ ଭଲ କେହି ପଛରୁ ଛୁରୀ ମାନିବ, ଆମର ପାଞ୍ଚଟା ୟୁନିଭର୍ସାଲ୍ ହ୍ୟୁମାନ୍ ଭାଲ୍ୟୁଜ୍ ଅଛି। ସେ ପ୍ରଥମ ଭାଲ୍ୟୁଜ୍ ହେଉଛି ଲଭ୍, ନିଃସ୍ୱାର୍ଥପର ଭାବରେ ଭଲ ପାଇବା, କାମକୁ ଭଲ ପାଇବା, ଲୋକଙ୍କୁ ଭଲ ପାଇବା, ସବୁ ଭଲ ପାଇବା, କରେକ୍ଟ। ନମ୍ବର ଦୁଇ ହେଲା ପିସ୍, ଶାନ୍ତି, ଶାନ୍ତିରେ କିଏ ରହିବାକୁ ଚାହୁଁନି? ଆମେ ଯେଉଁ ଶାନ୍ତିରେ ରହିବା, ମୁଁ ଶାନ୍ତିରେ ରହିବି, ତମେ ଶାନ୍ତିରେ ରହିବ, ନନ୍ ଭାଓଲେନ୍ସ, ଅହିଂସା, ଏଇ ଯେଉଁ ଭଳିଆ ଭଳିଆ ଆମର ଅଛି, ଗୋଟେ ଅନେଷ୍ଟି, ସବୁ ଅର୍ଗାନାଇଜେସନ୍ ଅଛି, କରେକ୍ଟ ହେଲା। ତେଣୁ ଆମେ ଯଦି ଦେଖିବା ପାଠ ସାଠ ପଢ଼ି ଏ ଲୋକଟା ଚୋରି କରୁଛି, ଲାଞ୍ଚ କରୁଛି, ଧର ଆମେ ନିଶ୍ଚିତ ଖରାପ ଲୋକ କହିବା, ତେଣୁ ତା'ର କର୍ମ ହିଁ, ତେଣୁ ଏହାର ଏକଦମ୍ ପରଫେକ୍ଟ ଆନ୍ସର୍ ହେଉଛି, ଏକଦମ୍ ଆକ୍ୟୁରେଟ୍ ଆନ୍ସର୍, ଆମର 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 କର୍ମ ହିଁ ଆମର ପରିଚୟ। ଯଦି ମୁଁ କହିଲି କାଲି ମୁଁ 9 o'clock ଆସିବି,
9 যে 5 মিনিট তম ঘরে পৌঁছলি কমিউনিকেট কলা কোন মু পঙ্কচুয়াল মু 9:30 বাজিলা আসেনি কি ফোন করনি আসে কি গালু মারিবি ট্রাফিক জামে এইতর জানি গলা ভালো কি খারাপ ফলনা পরিচয়টা ইওর ওয়ার্ক ইজ ইওর আইডেন্টিটি কারেক্ট না গোটে হল উচ্চারণ আউটা হল আচরণ উচ্চারণ হল কমিউনিকেশন যে যা উচ্চারণ করুছি সে যদি তা আচরণ কলা বেস্ট লোক ভালো লোক কিন্তু মোর স্বার্থক সুহাইলা না বলে সে খারাপ লোক মো ঘরে হ মারিদেলা সে ভালো লোক তুমি হয়রাণ হব কারেক্ট মনুষ পণিয়ার যে খসিব মনে রেখে থা উচ্চারণ আচরণ কহিল যদি হ মরিকি করিব আমি হিন্দি ডায়লগ অছি কোন এটা ডায়লগটা অছি প্রাণ যায় পর বচন ন যায় আজিকালি কোন বচন যায় লেকিন প্রাণ ন যায় কারেক্ট আজ্ঞা তবে গৌতম বুদ্ধ মহাপাত্র পচারিছন্তি জনকু বাছিবা পাই হেলে তাঙ্ক সহিত কেমিতি যোগাযোগ করিবা দরকার মানে যে সাঙ্গ গোটে সাঙ্গ মানে কোথ মে বাহা পাই না আই ডোন্ট নো বাছিবা ফাছিবা কলে কোন জানি হবে না কোথ পাই বাছিব কারণ বাছিয়া বহুত প্রকার আছে প্রথম হলো সাঙ্গ গোটে ভালো সাঙ্গ কো যদি বাছিবার থিব মু কি চ্যাট কর দউছি যদি ভালো সাঙ্গ কো বাছিয়ার থিব তাসে তো কেমিতি কমিউনিকেশন করলে সেটা ফলপ্রদ হই পারিব মানে মানে বাছিয়া পূর্ব না বাছিয়া পরে সেটা গোটে প্রশ্ন না বাচ্চা প্রথম কথা হচ্ছে বড়িয়া কথা এনে মু তাকে মজার কহিদেলি কিন্তু প্রথম হচ্ছে যে মু কেউ ভাবে সাংটে চাহুছি আগে সরল ভাষায় বুঝে দিও তুমি যেটা সামান্য সবু সামান্য কথা জোতা কিনে যাচ্ছ সফল আগর মাইন্ডসেট অছে কি না সর হ না কো লেডিজ মানে দেখ সে থিব মু প্লেন কিনবি কি হাই হিল কিনবি না কোন ব্লকলিস ওলা কিনবি এমিতি গুলা কিনবি সব প্রকার অছে কি না তুমি পু মানে যে যাচ্ছ কিনা চপল কিনত তাপরে কোন দিছিব প্রথম ব্র্যান্ডেড কি নন ব্র্যান্ডেড নম্বর ওয়ান কত টাকা ভিতরে কত কলর হ্যাঁ বেশি দিন ইয়াড়ে কহব কোন মু কম পয়সার কিনি বহু দিন যাব ছেড়িব নি মোটে খুশি করে তেণু যদি গোটে চপল কিনা আমি এত স্পেসিফিকেশন রাখুছু এবং গোটিয়ে দোকান নাই পাঁচটা দোকান যাচ্ছু তেমন ভালো সাংটে বাছা সে স্পেসিফিকেশন রাখব মতো এইভাবে সাং দরকার কোণ চাঞ্চা দরকার নাই মো হে হারা দরকার নাই যার মানুষ পড়িয়া থাকবে যে জবাব ঠিক রাখু এবং এবং মোর ভুল হলে বি মো মুহে কুথব তুমি সেমি পাইব কিন্তু তুমি যদি দরকার মতো গোটে চাঞ্চা দরকার মতো ঘর নেই কলেজ ছাড়ব কলেজ আনি ঘর ছাড়ব সঞ্জলি গুপচুপ খুব তুমি সে লাইনে যাব না কোণ কথা বহু লোক অনেক তাকে চাঞ্চা দরকার কিন্তু তুমি অ্যাডসেট যেমন চপল কিনা কথা কহিলি তুমি ডিসাইড কর তুমি কেমিতা সাংটে দরকার এবং সেই মানুষ পড়া কিন্তু তুমি ডিসাইড কলে কোণ হব তুমি সিনা তাকে বাছিব সে তোমাকে বাছিব কি না কারণ তোম ভিতরে সেই গুণটা তুমি কবি মতো গোটে পিলা দরকার যে মতো ওপনলি কহব কিন্তু তুমি নিজে ওপন কহবনি তুমি হিপোক্রাট ছল না মুহের গোটে ভিতরে গোটে তুমি সাঙ্গ হব তেমন তুমি যেভাবে সাঙ্গটে খোঁজুছ তুমি সেইভাবে কি জনে নিজকে পচার মু যেভাবে খোঁজুছি মু সেইভাবে কি কারণ আমি যেমন অন্যকে দেখি কমেন্ট মারুছে আমাকে বি লোক দেখি কমেন্ট এ ডাক্টর আইলা রে হাওয়া আইলা রে পবন মাস্টর আইলা রে পলিটিসিয়ান আইলা রে মুন্ড খাইব রে কোণ ঠিক না ভুল কুছি তাহলে ক্লিয়ার হয়ে গেল তাঙ্কর কোশ্চিনটা তেণু ভালো খারাপটা নিজ উপর নির্ভর করে তবে স্যার সময়ের অভাব আছে কিন্তু ভাই জন পচারে চাই স্যার লাইফ রে সাকসেস মে কমিউনিকেশন কত জরুরত সব জরুরত তুমি এত সময় ঘন্টার কাল শুনি কোণ বুঝতলো লাইফ রে তুমি শুনো এ পুনি জেনারেল কোশ্চিন পচালো লাইফ রে সাকসেস পাই গোটিয়ে জিনিস দরকার কমিউনিকেশন আউ কিছু দরকার নাই কেবল কমিউনিকেশন দরকার কাইকি বুঝিব বুঝাইব পাঠ পড়ুছ তুমি স্যার বুঝাউছন্তি তুমি যদি ঠিকরে শুনিবনি বুঝিবনি পরীক্ষা খাতারা দেবি যে লেখুছ সেটা বি কমিউনিকেশন হ্যাঁ না তুমি স্যার পড়াউছন্তি ভার্বাল কমিউনিকেশন ব্ল্যাকবোর্ডে লেখিলে রিটিন কমিউনিকেশন তুমি মনে রাখিল সেটা বি কমিউনিকেশন ভিতরে রহিলা স্টোরেজ হয়েকি তাকে রিট্রাইভ কল কোটি রিট্রাইভ কল খাতারে রিটিন কমিউনিকেশন মার্ক খারাপ হেলা জীবনটা নষ্ট হয়ে গেল কাইকি না তুমি যেটা মুন্ডে রক্ষা কথা ন রখি বাজে কথা রাখিল পাঠ বেড়ে ষাঠ কাম কল রাতে 2 যায় চাটিং করব সকাল 9 যায় উঠব ক্লাস মিস করব তেমনি বুঝিপাল তো কমিউনিকেশন কিন্তু দুঃখ কোণ নিজ গুণর ভোগিকি লোক জীবন নষ্ট হেলা পরে বি সেথুর শিখতে না দ্যাট ইজ নন কমিউনিকেশন মু যদি ফর এক্সাম্পল গোটে লাস্ট কথাটা কহিদি মানুষ মাত্রকে ভুল হব কি যে নিজ ভুলটা আডমিট করতে আডমিট করতে স্বীকার করতে নিজ ভুলর শিখতে অ্যান্ড দ্যাট ইজ দি বেস্ট কমিউনিকেশন আওয়ার মিস্টেক টিচার্স কিন্তু আমি ভুল শিখু না আই ভুলটা বারম্বার করে চালি থাকু লোক শুণবা বুঝবা প্রস্তুত নুহতি কিন্তু জীবনের আনন্দ দরকার সফল দরকার হুয়ে না তোম উপরে যা কুয়া পরিবার
ଫ୍ରିଜ୍ ରହିଲେ ହେବନି, ଆଣିବ ଧୋଇବ କାଟିବ ହେ କ'ଣ କ'ଣ ଆଇଟମ୍ କରିବ, ଗୋଟେ ବାଇଗଣ ସେଥିରୁ ବାଇଗଣ ଡାଲମାରେ ପଡ଼ିବ, ବାଇଗଣ ଭର୍ତ୍ତା ହେବ, ବାଇଗଣ ଭଜା ହେବ, ବାଇଗଣ ଦହି ବାଇଗଣ ହେବ, ବହୁତ ପ୍ରକାର ହେବ, କିନ୍ତୁ ଯିଏ କରିବ ତାର ଧୈର୍ଯ୍ୟ ଥିବା, କିନ୍ତୁ ଖାଇଲା ବେଳେ ବଢ଼ିଆ ହେଇଛି ରେ କରେ ବୁଝିପାରିଲ ତ, ତେଣୁ ସେ ପ୍ରୋସେସ୍ ଭିତରେ ତୁମକୁ ଯିବାକୁ ପଡ଼ିବ। ଆଉ ମନେ ରଖିବ ଗୋଟିଏ କଥା, ଯେମିତି ଜୈସେ କରିନି ବାସ ଭାବିବାର କିଛି କଥା। ସବୁ ପରିସ୍ଥିତିରେ ସତ କହିବା ଦ୍ୱାରା କମ୍ୟୁନିକେସନ ଇଫେକ୍ଟିଭ ହୁଏ ନା ବେଳେ ବେଳେ ମିଛ କହିଲେ ବି ଚଳିବ? ତମେ କ'ଣ କରୁଛ ଆଜି ପର୍ଯ୍ୟନ୍ତ କୁହ ଟିକେ ଶୁଣିବା। ହଁ ନା ନାଇଁ ଗୋଟେ ଭୁଲ କରିଦେଇଛି ଏମିତି, ତ ସେଥିପାଇଁ ଗାଳି ଶୁଣି ସାରିଲିଣି ବାସ। ତେଣୁ କଥା ହେଉଛି କ'ଣ, କୌଣସି ସମୟରେ କୌଣସି ସମୟରେ କମ୍ୟୁନିକେସନ କଲାବେଳେ ମୁଁ ତିନିଟି କଥା କହିଛି, ଆକ୍ୟୁରେଟ୍, ବ୍ରିଫ୍ ଆଣ୍ଡ କ୍ଲାରିଟି। ମିଛ କହିବାର ପ୍ରଶ୍ନ ଉଠୁନାହିଁ, ଶୁଣ ନାଇଁ ନାଇଁ କହୁଛି, ମିଛ କହିବାର ପ୍ରଶ୍ନ ଉଠୁନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଯେତେବେଳେ ଅନେକ ଜାଗାରେ ଆମର ଅଛି କେତେଗୁଡ଼େ ଜାଗାକୁ, ଯେମିତି ଆମେ ସବୁ ଡ୍ରେସ୍ ପିନ୍ଧିଛୁ, ସମସ୍ତେ ଜାଣିଛୁ ଡ୍ରେସ୍ ଭିତରେ କ'ଣ ଅଛି, କିନ୍ତୁ କିଛିଟାକୁ ଲୁଚିବାକୁ ପଡ଼େ, ସେଇଟା ମିଛ ନୁହଁ, ସେଇଟା ମ୍ୟାନେଜମେଣ୍ଟ। କାହାକୁ କେଉଁଠି କେତେବେଳେ କହିବ, ସମସ୍ତେ କ'ଣ କୁହାଯିବ କି, ସିଲେକ୍ସନ୍ ହେଉଛି ପାଞ୍ଚ ଜଣ, ମୁଁ ସିଲେକ୍ସନ୍ କମିଟିରେ ବହିଛି, ତାଙ୍କ ସାର କାହାର ହେଲା ମୁଁ କ'ଣ କହିବି, କାରଣ ରେଜଲ୍ଟ ବାହାରିଲେ ଜାଣିବୁ, ମୁଁ ଯଦି କହିଲି ସେଇଟା ଭଲ ନୁହଁ, କରେକ୍ଟ। ଆଉ ସତ କହିବ, ଶୁଣ, ସତ ଯିଏ କହିଲା, ସତ ଯିଏ କହିବ ତାର ନିଶ୍ଚୟ ଅସୁବିଧା ହେବ, କିନ୍ତୁ ସତ ଯିଏ କହିବ ତା ଇଜ୍ଜତ ଉପରେ ଯିବ। ମୁଁ ସତ କହିକିରି ବହୁତ ଜାଗାରେ ବହୁତ ସମ୍ପର୍କ, କିନ୍ତୁ ମୁଁ ସେତେବେଳେ ଓରିଏଟ୍ ନୁହଁ, କାରଣ ମୁଁ ନିଜକୁ କ୍ଷମା ଦେଇପାରିବିନି। ଇଂଲିଶରେ ୱାର୍ଡ଼ ଅଛି, ଟ୍ରୁଥ୍ ଇଜ୍ ଇଟ୍ସ ରିୱାର୍ଡ଼, ଆଉ ସ୍ପେଶାଲ ରିୱାର୍ଡ଼ କିଛି ନାହିଁ। ମୁଁ ଗୋଟେ ସତ୍ୟବାଦୀ ଲୋକ, ଦାଣ୍ଡରେ ଗଲେ ଲୋକ ଏମିତି ମୁହଁ ଉପରେ କରିକି, ଯେ କାହା ସହିତ କାହା ମୁଣ୍ଡ, ନହେଲେ ଯିଏ ମିଛ କହିବ ସେ ଏମିତି ଏମିତି ହେଉଥିବ, ଧର ପଡ଼ିଗଲି କି ଜାଣିଗଲି କି ଇଏ କରେ କରେ କରେ, ତେଣୁ ତୁମେ ସତ କହିବ, କିନ୍ତୁ ସତ କହିବାର ସ୍ଥାନ କାଳ ପାତ୍ର ସବୁ ଅଛି। ଆଉ ସତ ଯିଏ କହିବ ସେ ରାତିରେ ଶାନ୍ତିରେ ଶୋଇପାରିବ, କାରଣ ମୁଁ ନାହିଁ କ'ଣ ଗୋଟେ ଏକ୍ଜାମ୍ପଲ୍ କହୁଛି, ମୁଁ ମୋ ହାତରୁ ଗ୍ଲାସ୍ଟା ପଡ଼ିଗଲା, ଏଠି କେହି ନାହାନ୍ତି, ଭାଙ୍ଗିଗଲା, ଜଣେ ଆସିଲା ମୁଁ କ'ଣ କରେ, କେହି ତ ନାହାନ୍ତି, ପଳେଇବି ସେ ରୁମ୍କୁ, ସେ କହିଲେ କିଏ ଭାଙ୍ଗିଲା କିଏ ଭାଙ୍ଗିଲା ନାହିଁ, କିନ୍ତୁ ମୁଁ ଯଦି ଯିଏ ଗ୍ଲାସ୍ର ଦାୟିତ୍ୱ ରହିଛି, ଭାଇ ଶୁଣ ମୋ ହାତରୁ ଏଇଟା ପଡ଼ିଗଲା ଭାଙ୍ଗିଗଲା, ସେ ଜୀବନଯାକ ମୋତେ ଭୁଲିବ କି, ଭୁଲ ମୁଁ କରିଛି, ମୋର ସେ ମ୍ୟାଗ୍ନାନିମିଟି ଅଛି, ଗ୍ରେଟନେସ୍ ଅଛି, ମୁଁ ଭୁଲଟା ମାଗିବି, ଆବସୋଲ୍ୟୁଟଲି, ବୁଝିପାରିଲେ ନା। ତେଣୁ ସତ କହିବା ପାଇଁ ଗୋଟେ ଗ୍ରେଟ୍ ହାର୍ଟ ଦରକାର, ସତ କହିବା ପାଇଁ ଗୋଟେ ଆତ୍ମବିଶ୍ୱାସ ଦରକାର, ଗୋଟେ ମହନୀୟତା ଦରକାର। ଛୋଟ ଲୋକମାନେ ସତ କହିପାରିବେନି, ସେ ଦାନ୍ତ ଦେଖି ହଁ ବୁଝିଲେ ମୁଁ ତ ଦେଖିନି ଏମିତି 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 ହେବେ। ଆଉ ଏତେ ମା ମନେ ରଖିଥା, ଯିଏ ଭଲ କାମ କଲା, ତୁମକୁ ଯଦି କେଉଁ ଲୋକ ତୁମ ଗୋଡ଼ ଟାଣୁଛି ତୁମେ ଜାଣିବ ତୁମ ଉପରେ ଅଛ, କେଉଁ ଲୋକ ତୁମ ବିରୁଦ୍ଧରେ କହୁଛି ତୁମେ ଜାଣିବ ତୁମର ତରକି ହେଉଛି, କାରଣ ଯିଏ ସଫଳତାର ସୋପାନକୁ ଯାଏ ତା ବିରୁଦ୍ଧରେ ଲୋକ କହନ୍ତି, ଯିଏ ବେକାରରେ ବୁଲୁଥାଏ ତା ବିରୁଦ୍ଧରେ କେହି କହନ୍ତି ନାହିଁ। ତେଣୁ ତୁମେ ଦୁଇଟା କଥା, ପପୁଲାର ଲିଡ଼ର ହେବ କି ଇଫେକ୍ଟିଭ ଲିଡ଼ର ହେବ, ଇଫେକ୍ଟିଭ ଲିଡ଼ରକୁ ବହୁତ ଲୋକ ଭଲ, ଆଉ ଯେ ସମସ୍ତଙ୍କୁ ମାନେ କ'ଣ ମୋହବତିଆ ଲାଷ୍ଟକୁ ମାଡ଼ ଖାଇବ, ସମସ୍ତଙ୍କୁ ହଁ କହିଥିବ କରିହେବ କି ମା, ତେଣୁ ଏଇଟା ଟିକେ କଷ୍ଟ, କିନ୍ତୁ ବି ହାପି, ଆଇ ଏମ୍ ଅନେଷ୍ଟ, ମୁଁ ପାରିବି ନାହିଁ ହାତ ଯୋଡ଼ି କହିଦିଅ, ବେଷ୍ଟ କମ୍ୟୁନିକେସନ, ହଁ କରିବେ ହଁ କରି ପନ୍ଦର ଦିନ ଖେଳିବ, ତୁମକୁ ସେ ଜୀବନଟାକୁ ସୋଧିବନି, କିନ୍ତୁ ବେଷ୍ଟ କମ୍ୟୁନିକେସନ ନାହିଁ ଏଇଟା ମୁଁ ପାରିବିନି, ମୋ ଦ୍ୱାରା ହେବ ନାହିଁ, ତୁ ଦେଖା କେଉଁଠି କ୍ଷମା ମୁଁ ପାରିବିନି, ତାହେଲେ ସେ ଆଉ ଗୋଟେ ଚେଷ୍ଟା କରିବ, ହଁ ଏଇଟା କଥା କରିଦେବି ରହ ଫୋନ୍ କର, ତା ପରେ ଫୋନ୍ ଉଠେଇବନି, ଏ ସବୁଗୁଡ଼ାକ ମାଇନସ୍ ପଏଣ୍ଟ। ଆଉ ଏହା ଆମର ଚରିତ୍ରଟାକୁ ପ୍ରତିଫଳନ କରେ, ଏଇ ଟାଇପ୍ର ଲୋକ ମୁଁ ମୁହଁରେ କହେ, ଯେଉଁମାନେ ଭୁଲ ବୁଝନ୍ତି ମାସେ ଦୁଇ ମାସ ପୁଣି ଆସନ୍ତି, ସାର୍ ଆପଣ ଯାହା କହିଥିଲେ ପ୍ରାକ୍ଟିକାଲ ଥିଲା, ବୁଝିଲୁ ନାହିଁ ସମ୍ପର୍କରେ, ଯୋଉଟାକି ସଫଳ ଯୋଗାଯୋଗ ସେ ସମ୍ପର୍କରେ ଆମ ସହିତ ଆପଣ ଆଲୋଚନା କଲେ, ଯୋଉଟାକି ନିହାତି ଆମ ଜୀବନରେ ସବୁବେଳେ କାମରେ ଆସିବ, କାହିଁକି ନା ଜୀବନରେ ସଫଳତାର ସୂତ୍ର ହିଁ କମ୍ୟୁନିକେସନ, ଯୋଉଟାକି ସାର୍ କହିଲେ। ତା ସହିତ ଯୋଉମାନେ ବର୍ତ୍ତମାନ ଷ୍ଟୁଡ଼ିଓରେ ଅଛନ୍ତି ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ତ ଲାଇଫ୍ ମନ୍ତ୍ରରେ ଆମେ ଶୁଣିଲୁ ଫଳପ୍ରଦ ଯୋଗାଯୋଗ ସମ୍ପର୍କରେ, ନେକ୍ସଟ ଏପିସୋଡ୍ରେ ଆଉ ଗୋଟେ ଲାଇଫ୍ ସ୍କିଲ୍ ବିଷୟରେ ସାର୍ ଆମ ସହିତ ଆଲୋଚନା କରିବେ, କ'ଣ ରହିଛି ସେଟା ନେକ୍ସଟ ଏପିସୋଡ୍ରେ ଜଣାପଡ଼ିବ, କିପ୍ ଅଛି। ତେବେ ବର୍ତ୍ତମାନ ପାଇଁ ଲାଇଫ୍ ମନ୍ତ୍ର ପାଇଁ ଡକ୍ଟର ହର ପ୍ରସନ୍ନ ସମୟ ସରିଛି, ରହୁଛି, ନମସ୍କାର। ନମସ୍କାର।